हुआ? हेलो अरे उठो नहीं करके, मीटिंग मीटिंग जागरण है हमें अभी स्टार्ट करिबो आगया। स्क्रीन शेयर करिबो ना आपण किसी में अब चली करिबो मु नहीं एबे स्क्रीन शेयर करिवानी। मु आगे समस्त को मोर नमस्कार आउ नमस्कार गुड मैडम। मॉर्निंग समस्त नमस्कार को। मैम कुमारी। मुन सोच रो समस्त टीम मेंबर माने को अभिनंदन जनाउची जे एते सुंदर गोटे प्रोग्राम आयोजन करछंती। शुभुची मो कथा आज्ञा आज्ञा मैडम क्लियरली शुभुची ना? आज्ञा। हाँ तो मु सोच रो समस्त मेंबर माने को अभिनंदन जनाउची जे गोटे एते सुंदर ट्रेनिंग प्रोग्राम टा आयोजन करछंती। आ मते रिसोर्स पर्सन भाबरे डाकिथिवार मु निश्चित भाबरे धन्यवाद ज्ञान करिवि। आउ आजिरा हमरो जो टॉपिक अछि चिल्ड्रन इन नीड ऑफ केयर एंड प्रोटेक्शन आउ रोल ऑफ सीडब्ल्यूसी। मु सेथिरो कहिबा को जिबा गुरु मु प्रथमे मु कहिया को चाहू छी जे आमर समस्तिंकर पिला बेलाटा बहुत भल भाबरे कटि थाए। आमे जेते पिला बेला कथा समस्त भाबू आमको बहुत खुशी लागे। जेंति कि धरा जाओ मोर सबले मने पड़े आम घर आगरे गोटे मधुमालती गछ थिला। से मधुमालती गछर समर वेकेशन हेले बासनाटा एते सुंदर आसे से कथाटा मोर सबुबेले मने पड़े। आउ गोटे भी बेसी मन पड़े जे मल्लीपुर कढ़ लगे कि आमे सब पाठ पढ़ी बसता संध्यारे संध्या जो पाठ पढ़ी बसू गणित तो कसी था से फुलड़ा आस्ते आस्ते फुटिकी बासना दिए। आउ आम साधारण तो कौन हुए ना मोर भी आउरी मन पड़े जे आम के प्रजापति पचरे बुलू थाऊ ताकू धरिया को चेष्टा करू कंकी को धरी थाऊ तापरे जंगल बुली जाऊ। मो अजा जो आसते आम जंगल भी बुलिया को जाऊ। आउ मो बापा जेहेतु माइनिंग इंजीनियर थिले तेणुकरी जंगल बुलिया को भी बहुत भल लगे। तो आपण मानकर भी सेमती निश्चित भाव पिलाबेटा सुंदर भाव कटि थिबो। आउ कहारो सेमती एक्सपीरियंस अच्छी कि जिए कही पारिबे जे गोटे पिलाबेटा गोटे छोट अनुभूति किए शेयर करि पारिबे जोटा कि माने बहुत मन पड़े तांकर। किए पद्मिनी टिके कुहा पद्मिनी नले आपनकर किए अच्छा किए भी केही भी कुहंत गोटे केही अनम्यूट करके निजर कुहंत शेयर करन आपन भी कुहंत। आज्ञा आगे मैडम छोट बड़ कथा मु तो प्राय बहुत कथा ही मन पड़े समस्तिंकर आपणकर जेमती गोटे एग्जांपल थिला ताको रिलेट करके मु खाली गोटे कहूचे जेमती छोट बड़े समस्ते निज मामू घर को मु जानी किन्तु मते मो मामू घरे बुलिया पे बहुत भल लगे। जेतेबेळे भी वैकेशन हुए आमे समस्ते आज्ञा आम मामू घर को ही पड़ो टिके बुलिया आज्ञा पे। तो आज्ञा तापर जितेबाला ट्यूशन हो कि स्कूल हो जितेबाला पचरा जाए तुमको कौ जगह सबुठ भल लगे सब पिला आंसर आसे कि आम घर भल लगे मोते कि मोर आंसर आसे मोते मो मामू घरे ही भल लगे कारण से भी मोते पढ़ाई फोर्स करते बुलाया को मोते बहुत स्पेस मिले अजाई बहुत गुड़िया स्नेह श्रद्धा मिले थे। थैंक हाँ निश्चित भावरे यू थैंक किंतु सबु पिलाकर छोट वाला सेम सुंदर भावरे कटि न था। बहुत हाँ पिला अच्छा जो माने कि वल्नरेबल कंडीशन रे अच्छा जेंती कि से माने बहुत असुविधार शिकार होइथांती। जेंती कि आमे रेलवे स्टेशन रे देखिवा पिला माने बेगिंग करतेवे आउ कोटी कोना देखु छे केंती वल्नरेबल कंडीशन रे पिला माने अच्छा किए जाने एग्जांपल देबे किए पद्मिनी डेली रेस्क्यू करू छ कुआ मैडम बस स्टैंड रे भी थांती होटल रे थांती बहुत सारा माने जागर थांती जो माने माने सर्वाइव करबा जागर न थाए कि से माने थाने स्ट्रीट रे भी बहुत सारा छुआ थांती। उता बहुत बढ़िया बहुत बढ़िया। आउ के कहिवे हाँ ए सब पिला माने को जो वल्नरेबल कंडीशन रे जो पिला माने अछंती से मानु को किए तांका कथा किए बुझी थाए किए किए कहि परिवो कहार आइडिया अछि ए जो वल्नरेबल कंडीशन रे जो पिला माने अछंती से माने किए हेले चाइल्ड लेबर हेले आमर बेगर हेले आमर ट्रेन भितरे जो डब्बा भी झाड़ू करथिबे पिला माने हेले तापरे आउ किए मिसिंग चाइल्ड, मिसिंग चाइल्ड आउ अबंडेड चाइल्ड, सिंगल पेरेंट वाला चाइल्ड। सिंगल पेरेंट चाइल्ड कोनो एटा को पूरा मोर काई फूल रासो नहीं देखी।
ତାପରେ ଏଇ ସବୁ ପିଲାମାନେ ଆମେ କୋଉଠି ଦେଖିଥାଉ ଷ୍ଟ୍ରିଟ୍, ହୋଟେଲ, ଷ୍ଟେସନ୍ ଷ୍ଟେସନରେ ଦେଖିଥାଉ। ଆଚ୍ଛା ଲକ୍ଷ୍ମୀପ୍ରିୟା ସେଇ ଫଟୋଟା ଟିକେ ସେୟାର କର, ମୁଁ ପିଲାଙ୍କୁ ଟିକେ ଦେଖେଇ ଦିଏ। ଆଜ୍ଞା ଆଜ୍ଞା ମ୍ୟାଡ଼ାମ ସେୟାର କରୁଛି। ପ୍ରଥମଟା କଣ ଚାଇଲ୍ଡ ଦେଖାଯାଉଛି, ୟା ପରଟା ସେୟାର କରନ୍ତୁ। ଆଉ ପ୍ରଥମ କଣ ଚାଇଲ୍ଡ ଷ୍ଟ୍ରିଟ୍ ଚିଲଡ୍ରେନ, ଷ୍ଟ୍ରିଟ୍ ଚିଲଡ୍ରେନ। ତାପରେ ପ୍ରାକ୍ଟିକାଲ ୱାର୍କିଂ ଚିଲଡ୍ରେନ କରୁଛନ୍ତି, ଚାଇଲ୍ଡ ଲେବର, ଚାଇଲ୍ଡ ଲେବର। ତାପରେ ଅର୍ଫାନ, ଆବାଣ୍ଡନ, ଡେଷ୍ଟିଚ୍ୟୁଟ ଚିଲ୍ଡ୍ରେନ। ହଁ, ତାପରେ ଚିଲ୍ଡ୍ରେନ ହୁ ଆର ସେକ୍ସୁଆଲ ଏକ୍ସପ୍ଲୋଇଟେସନ, ହଁ, ହୁ ଆର ଇନ କମର୍ସିଆଲ ସେକ୍ସୁଆଲ ଏକ୍ସପ୍ଲୋଇଟେସନ ଆଣ୍ଡ ଟ୍ରାଫିକିଂ ର ଚିଲ୍ଡ୍ରେନ। ତାପରେ ଚିଲ୍ଡ୍ରେନ ଏନଗେଜିଂ ଇନ ସବଷ୍ଟାନ୍ସ ଅବ୍ୟୁଜ, ସବଷ୍ଟାନ୍ସ ଅବ୍ୟୁଜ, ହଁ, ଏମାନେ ବି ଗୋଟେ ପ୍ରକାର ଭଲନେବୁଲ ଚିଲ୍ଡ୍ରେନ। ତାପରେ ତାପରେ ଡିଜାଷ୍ଟର ସିଚୁଏସନ ହେଲା, ଯେମିତିକି ଆମର ଫନି ହେଲା, ନ୍ୟାଚୁରାଲ ଡିଜାଷ୍ଟର ହେଇଛି, ସେଇ ସମୟରେ ଯୋଉ ପିଲାମାନେ ଆସିଥାନ୍ତି ସେଇମାନେ ବି ହେଲେ ଗୋଟେ ପ୍ରକାର ଭଲନେବୁଲ ଚିଲ୍ଡ୍ରେନ, ଯୋଉମାନେ କି ସିଏନ୍ସିପି ଚିଲ୍ଡ୍ରେନ। ତାପରେ ଯୋଉ ପିଲାମାନେ ଫ୍ୟାମିଲିରେ ଅଛନ୍ତି, ଯୋଉମାନଙ୍କୁ ଆବ୍ୟୁଜ ର ଶିକାର ହବାକୁ ପଡିଥାଏ ନିଜ ପରିବାର ଭିତରେ ରହିକି ବି। ତାପରେ ଡିଫରେଣ୍ଟଲି ଆବଲ୍ଡ ଚିଲଡ୍ରେନ, ଏମାନଙ୍କୁ ଡିସାବିଲିଟି ଛୁଆ, ହଁ, ମେଣ୍ଟାଲି ଆଉ ଫିଜିକାଲି ଡିସାବଲ୍ ପିଲା। ତାପରେ ତାପରେ ଟର୍ମିନାଲ ଡିଜିଜେସ ରେ ଯୋଉଟା କି ଇନକ୍ୟୁରେବଲ ଡିଜିଜେସ ଅଛି ସେଇଥିରେ ଆଫେକ୍ଟେଡ ହେଇଥାନ୍ତି ଯୋଉ ପିଲାମାନେ। ତାପରେ ଚିଲଡ୍ରେନ ଇନ କନଫ୍ଲିକ୍ଟ ୱିଥ୍ ଲ, ବେଳେ ବେଳେ ସେମାନେ ବି ସିଏନ୍ସିପି ଚିଲଡ୍ରେନ ଭାବରେ ବି ଆସିଥାନ୍ତି ସିଡବ୍ଲ୍ୟୁସି କୁ। ତାପରେ ଚାଇଲ୍ଡ ମ୍ୟାରେଜ, ହଁ, ଆଚ୍ଛା, ତାପରେ କ୍ୱେଶ୍ଚିନ୍ ଆସୁଛି କିଏ ଗୋଟେ ଚାଇଲ୍ଡ, ଆମେ ଚାଇଲ୍ଡ କାହାକୁ କହିବା? ଏଇଟା ସରିଲା, ରଖିଦିଅନ୍ତୁ ଏଇଟା। ଆଉ 0 to 18 ଇୟର୍ସ, ହଁ, 18 ଇୟର୍ସ ବିଲୋ ଯୋଉମାନେ ଅଛନ୍ତି ଜୁବେନାଇଲ୍ ଜଷ୍ଟିସ ଆକ୍ଟ ଅନୁସାରେ ସେମାନେ ହେଲେ ଚିଲଡ୍ରେନ, ହେଲା, ସେମାନେ ହେଲେ ଚାଇଲ୍ଡ। ଚାଇଲ୍ଡ ୱେଲଫେୟାର କମିଟି କଣ? ଚାଇଲ୍ଡ ୱେଲଫେୟାର କମିଟି ହେଲା ଗୋଟେ ବେଞ୍ଚ ଅଫ ମେମ୍ବର୍ସ ରହିଥାନ୍ତି, ସେଥିରେ ଚେୟାର ପର୍ସନ ହେଡ୍ ଥାନ୍ତି, ଜଣେ ଚାଇଲ୍ଡ ରାଇଟ୍ସ ର ଏକ୍ସପର୍ଟ ଥାନ୍ତି ଯିଏକି ସେଠି ଏକ୍ସପର୍ଟ ଭାବରେ ଗଣତି ହୁଅନ୍ତି, ଆଉ 3 ଜଣ ମେମ୍ବର ଥାନ୍ତି ଯୋଉମାନଙ୍କୁ ଆଜି ବେଞ୍ଚ କାମ କରନ୍ତି, ତାଙ୍କର ଫାର୍ଷ୍ଟ କ୍ଲାସ ଜୁଡିସିଆଲ ମାଜିଷ୍ଟ୍ରେଟ ର ପାୱାର ଅଛି। ଆଚ୍ଛା, ଚାଇଲ୍ଡ ୱେଲଫେୟାର କମିଟି ଜୁବେନାଇଲ୍ ଜଷ୍ଟିସ ଆକ୍ଟ ଅନୁସାରେ ଏଇ ଯୋଉ ପ୍ରକାର ସବୁ ପିଲାଙ୍କୁ ଦେଖିଲେ ସେଇ ଭଲନେବୁଲ ପିଲାଙ୍କର କେୟାର ଆଉ ପ୍ରୋଟେକ୍ସନ ପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟିଏ ଗୋଟିଏ ଚାଇଲ୍ଡ ୱେଲଫେୟାର କମିଟି ଗେଜେଟ ନୋଟିଫିକେସନ ହୋଇ ଗଠନ ହୋଇଥାଏ। ତ ଆମର ଯୋଉ ଡିଷ୍ଟ୍ରିକ୍ ଅଛି ସେଇଠି 2ଟା ଚାଇଲ୍ଡ ୱେଲଫେୟାର କମିଟି ଅଛି, ଯେହେତୁ ଆମର ପିଲାଙ୍କର ଭଲନେବୁଲ ପିଲାଙ୍କର ସଂଖ୍ୟା ଅଧିକା ସେଥିପାଇଁ ଏଠି 2ଟା ଚାଇଲ୍ଡ ୱେଲଫେୟାର କମିଟି ଅଛି, ଗୋଟେ ଖୋର୍ଦ୍ଧାରେ ଅଛି ଆଉ ଗୋଟେ ଭୁବନେଶ୍ୱରରେ ଅଛି। ଆଚ୍ଛା, ଚାଇଲ୍ଡ ୱେଲଫେୟାର କମିଟି ପାଖକୁ ଏଇସବୁ ଯୋଉ ସିଏନ୍ସିପି ପିଲା ବା ଚାଇଲ୍ଡ ଇନ୍ ନିଡ୍ ଅଫ୍ କେୟାର ଆଣ୍ଡ ପ୍ରୋଟେକ୍ସନ ର ପିଲାମାନେ କେମିତି ଆସିଥାନ୍ତି, କିଏ ପ୍ରଡ୍ୟୁସ କରିଥାନ୍ତି ଚାଇଲ୍ଡ ୱେଲଫେୟାର କମିଟି ସମ୍ମୁଖରେ?
any individual or any non-government, non-profit organization, or the child can also produce. Pila niche ta niche ko bhi produce sahi koi. Very good, very good. Sundar. ता जेतु माने आमर एथि प्रथमे चाइल्ड लाइन प्रोड्यूस करथांती चाइल्ड लाइन आमर यदि खोरदा डिस्ट्रिक्ट रो चाइल्ड लाइन कथा आमे कहिबा तेबे आमर तीनटा चाइल्ड लाइन अछि गोटे हला रेलवे चाइल्ड लाइन गोटे हला डिस्ट्रिक्ट चाइल्ड लाइन आउ गोटे हला सपोर्ट चाइल्ड लाइन रेलवे चाइल्ड लाइन कोन करे जेतु बले आमे रेलवे स्टेशन ने को पिलाटी वल्नरेबल कंडीशन रे देखे कि ताको किए ट्रैफिक और नेई कि जाउछि को अदर स्टेट को काम करैबा पाए कि को अन्य जगह को नेकि जाउचे काम करेबा पई कि पिलाटी रेलवे स्टेशन रे मिसिंग हे जाईसी कि पिलाटी एलोपमेंट केस रे बेले बेले पुओ झियो भी स्टेशन रे पड जीव माने जाउ थांती बाहर को सांग होइकिरी सेत बेले रेलवे चाइल्ड लाइन जदी देखे पिलाटी हेल्पलेस अवस्था रे अछि ताहा को रेस्क्यू करथे रेस्क्यू करके चाइल्ड वेलफेयर कमिटी रे प्रोड्यूस करिथाय जो डिस्ट्रिक्ट चाइल्ड लाइन अछि आमर डिस्ट्रिक्ट रो जे कोनोसी जदी कोनोसी फोन कॉल आसिला कि पुलिस आनी कि पिला को डिस्ट्रिक्ट चाइल्ड लाइन रे हैंडओवर करथांती जे एई पिला रो केयर आउ प्रोटेक्शन दरकार ताले से माने मध्ये आनी कि पिला को प्रोड्यूस करथांती सपोर्ट चाइल्ड लाइन आमर खोरधा स्टेशन रे भी काम करूची खोरधा रो विभिन्न एरिया रे भी सपोर्ट चाइल्ड लाइन काम करूची आपन को ऑर्गेनाइजेशन जेमती सोच जेमती आमर एनजीओ कहले एनजीओ भी गोटे प्रोडक्शन करि परिबे पिला को आनी कि जेतबे देखिले गोटे वल्नरेबल पिला अछि गोटे चाइल्ड लिन जो जत्न सुरक्षा दरकार करथुवा पिला को जेतबे से देखनते से ताकू आनी कि भी आमर कोटी चाइल्ड वेलफेयर कमिटी रे प्रोड्यूस करि परिबे तापर आउ के प्रोड्यूस करि परिबे स्पेशल जुवेनाइल पुलिस यूनिट अछि से माने प्रोड्यूस करि परिबे पुलिस भी प्रोड्यूस करि परिबे डॉक्टर भी प्रोड्यूस कर परिबे बेले बेले पिला को छाड़ दे कि पळई थांती हॉस्पिटल रे नर्स भी प्रोड्यूस कर परिबे जने साधारण नागरिक प्रोड्यूस कर परिबे पिला निजे आसी कि प्रोड्यूस हे परिबो सीडब्ल्यूसी सो मोटो कॉग्निजेंस नै परिबो धरा जो पेपर रे पढिला कि सीडब्ल्यूसी कोठी खबर पाइला एई पिला के अवहलित अवस्था रे अछि आकु कि जत्न आ सुरक्षा दरकार सेते बेले सीडब्ल्यूसी निजे जाय कि भी से पिला टिकु तार सो मोटो कॉग्निजेंस नेके तार रिहैबिलिटेशन पई तार केमती से पाठ पढिबो तार केमती बेटर केयर प्रोटेक्शन दिया जइबो सेति पई सीडब्ल्यूसी निजे भी तार सो मोटो कॉग्निजेंस नेई परिबो एते के समस्त बुझी गेले केमती चाइल्ड वेलफेयर कमिटी केमती काम करे की आनी के सब प्रोड्यूस करथांती ए पिला मानुको सेटा बुझी गेले समस्त तापर आमे जेतो सीडब्ल्यूसी पाखरे पिलाटी प्रोड्यूस होए सेतो बले सीडब्ल्यूसी प्रथमे देखे पिलाटीरो हेल्थ कंडीशन केमती अछि पिलाटर हेल्थ कंडीशन भल अछि कि नै सीडब्ल्यूसी प्रथमे देखि थाए जेतबे देखि थाए तार हेल्थ जदि बेसी खराब थाए तबे से कोन करे ना ऑर्डर दे थाए पिलार को शीघ्र मेडिकल ट्रीटमेंट दबा पाए तापर जेतबेले गोटे पिलाटी रेस्क्यू होय थाए से सीडब्ल्यूसी सम्मुख रे 24 घंटा भीतर प्रोड्यूस हबो काहे कि तार वर्किंग जो जर्नी आवर टा को मिसै किरि से 24 घंटा भीतर सीडब्ल्यूसी रे प्रोड्यूस होय थाए पिलाटी मैडम जर्नी आवर ता एक्सक्लूडिंग हे थाए परा एक्सक्लूडिंग एक्सक्लूडिंग जर्नी एक्सक्लूडिंग हे थाए दैट वाज नॉट इंक्लूडिंग एक्सक्लूडिंग एक्सक्लूडिंग से तो ये रे पसिगले जर्नी आवर ता एक्सक्लूडिंग हे थाए काहे ना 24 आवर से प्रोड्यूस हो जर्नी आवर ता एक्सक्लूडिंग हे थाए आउ ता परे सीएनसीपी चिल्ड्रन जेतोले देखे जेतोले सीडब्ल्यूसी पाखो को जेतोले आसे सीडब्ल्यूसी देखे जे पिलाटा सीएनसीपी रो को कैटेगरीज रो पिलाटा से को कैटेगरीज रो पिलाटा बोली प्रथमे सीडब्ल्यूसी ताकू डिसाइड करथाय जे ये पिलाटा को थरे आसी चाइल्ड लेबर रे आसीबो ना गोटे स्ट्रीट चिल्ड्रन रे आसीबो ना गोटे मेंटली डिसेबल चिल्ड्रन हाइतिबो ना को को कैटेगरीज रो पिला बोली सीडब्ल्यूसी सेठी ताकू डिसाइड करे तार एज भी देखे तार एज डिटरमिनेशन केमती हुए गोटे पिला रो एज डिटरमिनेशन केमती करा जाय केमती का जानिबा ता एस्टा कोन बोली को को जिंस को देखि के जानिबा मैडम ता डांसर रु जणा पड़ी छे सीडब्ल्यूसी रे जी थांती चेयर पर्सन मे बी मेंबर्स मान को भितरु जणे डॉक्टर थांती तो सी पिलर रो तार तो फास्ट तार फिजिक को देखंती एंड देन मते लगे कि गोटे से माने चेक करंती पिलर रो दांत रु केमती गोटे एज जानंती आई मीन आई एम नॉट श्योर हाडरु दांत हाडरु सेटा जणा पड़े मैडम नखो
ଉପରୁ ବି ଦେଖନ୍ତି ନା ଦାନ୍ତ ଆଉ ହାଡରୁ ସେଗୁଡାକ ସବୁ ଜଣା ପଡିଥାଏ କିନ୍ତୁ ସାଧାରଣତଃ ଆମେ ଯେତେବେଳେ ପିଲାଟି ଆସୁଛି ମାନେ ତ ବେସିକାଲି ଆଧାର ଆଇଡି ରୁ ହିଁ ଚେକ କରୁ ଆଧାର ଆଇଡି ଡେଟ୍ ହଁ ଆଧାର କାର୍ଡ ରୁ ଆଉ ଡେଟ୍ ଅଫ୍ ବାର୍ଥ ଯୋଉ ଆମେ କେମିତି କିନ୍ତୁ ପ୍ରକୃତ ଡେଟ୍ ଅଫ୍ ବାର୍ଥ ଚାଇଲ୍ଡ ର କୋଉଟା କୋଉଟା ଅଥେଣ୍ଟିକେଟ୍ ଡେଟ୍ ଅଫ୍ ବାର୍ଥ ଆମେ କେମିତି ଜାଣିବା କୋଉଥିରୁ ମ୍ୟାଡାମ ସେ ଯଦି କନଫ୍ୟୁଜନ ଆସେ ସ୍କୁଲ ସାର୍ଟିଫିକେଟ ନହେଲେ ଆଇଡି କାର୍ଡ ମାଗିକି ଦେଖୁ ଯୋଉଟା ଆସିଥାଏ ସେଟା ପ୍ରପର ହେଇଥାଏ ନା ନାହିଁ ଆମକୁ ଜଣା ନାହିଁ କିନ୍ତୁ ସେ ବେସିସ୍ ରେ ଆମେ କାଲକୁଲେଟ୍ କରିଥାଉ ଯେତେବେଳେ ଆମେ ଯେତେବେଳେ ସିଡବ୍ଲ୍ୟୁସି ଏଜ୍ ଟାକୁ ଡିଟରମିନ୍ କରେ ପିଲାର ସେତେବେଳେ ବହୁତ ଗୁଡ଼େ ଜିନିଷ ଦେଖେ ସେ ଦେଖେ ତାର ବାର୍ଥ ସାର୍ଟିଫିକେଟ ଯୋଉଟା କି ଇସ୍ୟୁ ହେଇଥାଏ ସ୍କୁଲରୁ ଯୋଉଟା କି ତାର ସ୍କୁଲ ଆଡମିସନ ରେ ଯୋଉ ଟାଇମଟା ଥାଏ ତାପରେ ସାର୍ଟିଫିକେଟ ଯୋଉଟା କି ମ୍ୟୁନିସିପାଲ କର୍ପୋରେସନ ଦେଇଥାଏ ବା ପଞ୍ଚାୟତରୁ ଯୋଉଟା ପାଇଥାନ୍ତି ଯଦି ଏଇସବୁ ଜିନିଷ ନଥିବ ତାହେଲେ ପିଲାର ଅସିଫିକେସନ ଟେଷ୍ଟ ହେଇଥାଏ ଅସିଫିକେସନ ଟେଷ୍ଟରୁ ପିଲାର ଜଣାପଡ଼େ ଯେ ତାର ବୟସଟା କେତେ ସେଥିରୁ ପିଲାଟା କେତେ ବୟସର ବୋଲି ସେଠୁ ଡିଟରମିନ କରାଯାଇଥାଏ ଆଚ୍ଛା ତାପରେ ପିଲାର ରେଷ୍ଟୋର କରାଯିବ ଫ୍ୟାମିଲିକୁ କି ତାକୁ ରିହାବିଲିଟେସନ ଦିଆହବ ସେସବୁ ପାଇଁ ଗୋଟେ ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟର ଅର୍ଡର ଦିଆଯାଏ ଯେତେବେଳେ ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟର ଅର୍ଡର ଦିଆଯାଇଥାଏ ସେଟା 15 ଦିନ ଭିତରେ ସବମିଟ କରିବାକୁ ଓପନ ସେଲ୍ଟର ହଉ କିମ୍ବା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ହଉ ଯାହାକୁ ହେଲେ କହିଥାନ୍ତି ସେ ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟଟାକୁ ଦେଖିଲା ପରେ ସିଡବ୍ଲ୍ୟୁସି ଡିସାଇଡ୍ କରିଥାଏ ଯେ ପିଲାଟାକୁ କଣ କେୟାର ଆଉ ପ୍ରୋଟେକ୍ସନ ଦିଆଯିବ ତାପରେ ଆମେ ଚିନ୍ତା ଆମେ ଏବେ ଡିସ୍କସନ କରିବା ସିଏନ୍ସିପି କାଟାଗୋରିଜ ଗୁଡାକ ପ୍ରଥମେ ଆମର ସେକ୍ସନ ଟୁ ର ସବସେକ୍ସନ 14 ର ରୋମାନ 1 ପ୍ରଥମ କାଟାଗୋରିଜ କୋଉମାନେ ଆସୁଛି ଯୋଉମାନଙ୍କର କିଛି ଘର ଦ୍ୱାର ନାହିଁ ଯୋଉମାନଙ୍କର କିଛି ଘର ଦ୍ୱାର ନଥାଏ ଆଜି ପୋଲ ତଳେ ରହିଲେ କାଲି ରହିଲେ ଯାଇକି କୋଉ ଷ୍ଟେସନରେ କାଲି କୋଉ ଦୋକାନ ଘରର ପିଣ୍ଡା ତଳେ ଶୋଇପଡିଲେ ସେଇସବୁ ପିଲାମାନଙ୍କ ବି ଗୋଟେ ଭଲନେବୁଲ କଣ୍ଡିସନର ପିଲା ତ ସେଇ ସେମିତିରେ କଣ ହେଇଥିଲା ନା ଗୋଟେ ସ୍ତ୍ରୀ ଲୋକ ଥିଲା ସେ ଷ୍ଟେସନରେ ଭିକ ମାଗୁଥିଲା ସେତେବେଳେ ସେ କଣ କରିଥିଲା ନା ତାର ଏ ଯୋଉ ପିଲାକୁ କାଖେଇକି ସେ ବୁଲେ ଭିକ ମାଗେ ସେ କଣ କରେ ଭିକ ରାତିରେ କଣ କରେ ନା ମଦ ପିଇ ଦେଲା ପରେ କଣ ହେଇଛି ନା ସେ ପିଲାଟାକୁ ଧରିଛି ସେ କଣ କଲା ଗୋଟେ ନଳାରେ ପଡିଗଲା ପଡିଯାଇଛି ତାକୁ ଦେଖିକିରି ଚାଇଲ୍ଡ ଲାଇନକୁ ଖବର ଦେଇଛନ୍ତି ତାକୁ ରେସ୍କ୍ୟୁ କରାଗଲା ସେଥିରେ ପିଲାଟିକୁ ରିହାବିଲିଟେସନ ପାଇଁ ଚାଇଲ୍ଡ ୱେଲଫେୟାର କମିଟି ସେଠି ତାର ଦାୟିତ୍ୱ ନେଇକି ପିଲାଟି କେମିତି ରିହାବିଲିଟେଟ ହେଇପାରିବ କେମିତି ପାଠ ପଢିବ ଚାଇଲ୍ଡ ୱେଲଫେୟାର କମିଟି ତାର ଦାୟିତ୍ୱ ନେଇଥିଲେ ତାପରେ ଆମର ଦ୍ୱିତୀୟ କାଟାଗୋରିଜର ପିଲା ଆସିଥିଲେ ଚାଇଲ୍ଡ ଲେବର ବା ବେଗର ଯୋଉମାନେ ବେଗିଂ କରୁଛନ୍ତି ଆଚ୍ଛା ଚାଇଲ୍ଡ ଲେବର ଆମେ କାହାକୁ କହିବା କେତେ ବର୍ଷର ତଳକୁ ପିଲାମାନେ କାମ କରିପାରିବେନି ସେମାନେ କାମ କରିବେ କିନ୍ତୁ ହାଜାର୍ଡିୟସ ସିଚୁଏସନରେ ନୁହଁ ଜୁବେନାଇଲ ଜଷ୍ଟିସ ଆକ୍ଟ ଅନୁସାରେ କେହି ବି ୱାର୍କ କରିପାରିବେନି କିନ୍ତୁ ଲେବର ସୁନ୍ଦର ବହୁତ ସୁନ୍ଦର 14 ବର୍ଷର ତଳକୁ ପିଲାମାନେ କାହିଁକି କାମ କରିପାରିବେନି କଣ ପାଇଁ କାମ କରିପାରିବେ ତାଙ୍କର ବଡିର ଫିଜିକାଲ କଣ୍ଡିସନ ଏତେ ଷ୍ଟ୍ରଙ୍ଗ ନଥାଏ ଆଉ ସେମାନେ ଏତେ ଆବିଲିଟିସ ନଥାଏ କି ସେମାନେ ୱାର୍କ କରିପାରିବେ କିଛି ସିଚୁଏସନ ହଁ କାହିଁକି ନା ସେମାନଙ୍କର ଯୋଉ ଗୋଟେ ରାଇଟ ଟୁ ଏଜୁକେସନ ଆକ୍ଟ ଅନୁସାରେ ସବୁ 6 ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁ ସ୍କୁଲ ଯିବେ ସମସ୍ତେ ପାଠ ପଢିବେ ସମସ୍ତଙ୍କୁ ପାଠ ପଢିବା ପାଇଁ କୁହାଯାଇଛି ଯାହା କୋଉ ବି ପିଲାକୁ କାମରେ ଏନଗେଜ କରାଯାଇ ପାରିବ ନାହିଁ କିନ୍ତୁ 15 ରୁ 18 ବର୍ଷ ପିଲା ଯୋଉଟା ହାଜାର୍ଡସ ଇଣ୍ଡଷ୍ଟ୍ରି ହେଇନଥିବ କି ହାଜାର୍ଡସ ପ୍ରୋସେସ ହେଇନଥିବ କି ହାଜାର୍ଡସ ଅକୁପେସନ ହେଇନଥିବ ସେଇଠି ସେମାନେ କାମ କରିବେ ଆଚ୍ଛା କେତେ ଘଣ୍ଟା ପିଲା କାମ କରିପାରିବେ ଯଦି ଅଧିକା ବି କାମ କରାଯାଉଛି ପିଲାକୁ ତାମାନେ ସେଟା ବି ନାଇଁ 6 ଘଣ୍ଟା ପିଲା କାମ କରିପାରିବେ ସେଥିରେ ତାର ବ୍ରେକଟା ବି ମିଶିଥିବ ବ୍ରେକଟା ହଉଛି 1 ଆୱାର ବ୍ରେକ ସେ 3 ଘଣ୍ଟା କାମ କରିବ ତାପରେ ତାକୁ 1 ଘଣ୍ଟାର ବ୍ରେକ ଦିଆଯିବ ତାପରେ ସେ ଆଉ କାମ କରିବ ତାର ସେ ଯୋଉ 6 ଘଣ୍ଟାଟା ସେଟାକୁ ସ୍ପ୍ରେଡ ଓଭର ଟାଇମ କୁହାଯାଉଛି ସେ ଇଭେନ କାମ କରିବାକୁ ଅପେକ୍ଷା କରିବା ସମୟ ତା ବ୍ରେକ ସମୟ ସବୁ ମିଶିକିରି 6 ଘଣ୍ଟା ହବ ଗୋଟେ ପିଲାଟା ସନ୍ଧ୍ୟା 7ଟାରୁ ସକାଳ 8ଟା ପର୍ଯ୍ୟନ୍ତ କାମ କରିପାରିବ ନାହିଁ
କାହିଁକି କାମ କରିବାକୁ ମନା କରାଯାଇଛି? କାରଣ ଯଦି ସେ କାମ କରିବ ମେ ବି ଯେହେତୁ 6 ଘଣ୍ଟା କାମ କରୁଛି ତାକୁ 2ଟା ସିଫ୍ଟ ବି ଲୋକମାନେ କାମରେ ତାକୁ ଏନଗେଜ୍ କରିଦେବେ, ସେଥିପାଇଁ ସେ କାମ 6 ସନ୍ଧ୍ୟା 7ଟାରୁ ସକାଳ 8 ପର୍ଯ୍ୟନ୍ତ ସେ କାମ କରିପାରିବ ନାହିଁ। ତାହେଲେ ଏଠି ବି ଯଦି ଅଧିକା ବି କାମ କରୁଛି ତା ମାନେ ବି ଆମେ ଜାଣିବା ଯେ ପିଲାଟି ଭଲନେବୁଲ କଣ୍ଡିସନରେ ଅଛି। ଯେତେବେଳେ ଆମ ପାଖେ ଗୋଟେ ଚାଇଲ୍ଡ ଲେବର ଆସେ ଆମେ କଣ କରିଥାଉ ନା ଆମେ ଲେବର ଡିପାର୍ଟମେଣ୍ଟକୁ ଇନଫର୍ମ କରୁ, ଲେବର ଡିପାର୍ଟମେଣ୍ଟକୁ ଗୋଟେ ଚିଠି କରୁ, ଚିଠି କଲା ପରେ ସେଠୁ ଜଣେ ଆସିକିରି ତାଙ୍କର ଲେବର ଡିପାର୍ଟମେଣ୍ଟରୁ ଲେବର ଇନ୍ସପେକ୍ଟର କି କିଏ ଜଣେ ଆସନ୍ତି, ପିଲାର ଷ୍ଟେଟମେଣ୍ଟ ରେକର୍ଡିଂ କରିକି ନିଅନ୍ତି ଆଉ ପିଲା ପାଇଁ କେସ୍ ଫାଇଲ୍ କରିଥାନ୍ତି। ଏଠି ବି ପନିସମେଣ୍ଟର ବି ବ୍ୟବସ୍ଥା ଅଛି, ଯେତେବେଳେ ଆମେ ଯଦି ଗୋଟେ କୁହାକୁ ଚାଇଲ୍ଡ ଲେବର ଭାବରେ ଏନଗେଜ୍ କରୁଛେ ସେତେବେଳେ ଆମକୁ 3 ମାସ ତାର ଅଛି କହୁଛି 2 ବର୍ଷ ପର୍ଯ୍ୟନ୍ତ ପନିସମେଣ୍ଟ ଅଛି ଆଉ 20,000 ରୁ 50,000 ପର୍ଯ୍ୟନ୍ତ ଫାଇନ୍ ବି ଦବାକୁ ପଡିଥାଏ। ଆଚ୍ଛା ବେଗିଂ କଥା ଆମେ ତାପରେ ସେଇ ସେଇ ସେକେଣ୍ଡ କାଟାଗୋରିଜରେ ବେଗର ମାନେ ବି ଆସୁଛନ୍ତି। ତ 2ଟା ପିଲାଙ୍କୁ ଯେତେବେଳେ ବେଗିଂ କରୁଥିଲେ ଷ୍ଟେସନରେ ରେସ୍କ୍ୟୁ କରାଯାଇଥିଲା, ରେସ୍କ୍ୟୁ କରାହେଇକି ଯେହେତୁ ଛୋଟ ଛୋଟ ପିଲା ଥିଲେ ସୁଭଦ୍ରା ମହତାବରେ ତାଙ୍କୁ ରଖାଯାଇଥିଲା। ତ ତାର ମା ବାପା ଖାଲି ଡେଲି ଆସୁଥିଲେ ତାଙ୍କୁ ନବା ପାଇଁ, ତାଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ନଥିଲା। ଯେତେବେଳେ ବାର ବାର ସେ ମା ବାପା ଆସୁଥାନ୍ତି ସେତେବେଳେ ଚାଇଲ୍ଡ ୱେଲଫେୟାର କମିଟି ତାଙ୍କୁ କହିଥିଲା ଯେ ତମେ ଗୋଟେ ଆଫିଡେଭିଟ୍ କରିକି ନେଇକି ଆସ ଯୋଉଟାକି ପିଲାଙ୍କୁ ସେମାନେ ନେଇପାରିବେ। କିନ୍ତୁ ତଥାପି ବି ଆମେ ପିଲାଙ୍କୁ ଦବା ଆଗରୁ ପିଲାଙ୍କୁ ଆଣିଥିଲୁ ଆଉ କାଉନ୍ସେଲିଂ କରିଥିଲୁ ଯେ ପିଲାମାନେ ଯିବାକୁ ଚାହୁଁଛନ୍ତି କି ନାହିଁ। ସେ ଛୋଟ ପିଲାଟା ଯେତେବେଳେ ତା ମା ବାପାଙ୍କୁ ଦେଖିଲା ସିଏ ମତେ ପୁରା କୁଣ୍ଢେଇକି ଧରିଲା, କହିଲା ନାଇଁ ମୁଁ ଯିବିନି, କାହିଁକି ନା ମୋ ବାପା ମତେ କହୁଛନ୍ତି ଭିକ ମାଗିବା ପାଇଁ ଆଉ ମତେ ଫୋର୍ସ କରୁଛନ୍ତି ଯେ ଯା ଭିକ ମାଗିକି ଆଣେ, ନହେଲେ ମତେ ଉପରୁ ଟେକିକି କଛୁଛନ୍ତି, ମତେ ରାମ୍ପୁଡି ଦଉଛନ୍ତି ଆଉ ବାପା ସେଇ ପଇସାରେ ମଦ ପିଇ ଦଉଛନ୍ତି, ମୁଁ ଜମା ଯିବିନି। ସେଇଠୁ ଆମେ ଯୋଉ ହ୍ୟାଣ୍ଡଓଭର କରିବାକୁ ପିଲାକୁ ବାହାରିଥିଲୁ, ତାପରେ ସେ 2 ଜଣ ପିଲାଙ୍କୁ ଆମେ ଇନଷ୍ଟିଚ୍ୟୁସନ ରଖିକି ତାଙ୍କୁ ଏବେ କେୟାର ପ୍ରୋଟେକ୍ସନ ଦିଆଯାଉଛି, ତାଙ୍କର ରିହାବିଲିଟେସନର ବ୍ୟବସ୍ଥା କରାଯାଉଛି। ତାପରେ ଥାର୍ଡ କାଟେଗୋରିଜର ପିଲା ଆସିଲେ ଯୋଉମାନେ ଘରେ ରହୁଛନ୍ତି କିନ୍ତୁ ଆବ୍ୟୁଜର ଶିକାର ହବାର ଚାନ୍ସେସ ଅଛି, କି ଆବ୍ୟୁଜ ହେଇଛନ୍ତି, କି ତାଙ୍କୁ ନେଗ୍ଲେକ୍ଟ କରାଯାଉଛି, କି ସେ ପିଲାମାନଙ୍କୁ ଭବିଷ୍ୟତରେ ଆବ୍ୟୁଜ ହବାର ଚାନ୍ସେସ ଅଛି, ତାଙ୍କୁ ନେଗ୍ଲେକ୍ଟ କରିବାର ଚାନ୍ସେସ ଅଛି, ସେଇ କ୍ଷେତ୍ରରେ ବି ଆମେ ପିଲାମାନେ ସେମାନେ ବି ହେଲେ ଗୋଟେ ପ୍ରକାର ସିଏନ୍ସିପି ପିଲା। ତ ସେମିତି କ୍ଷେତ୍ରରେ ଆମର କମିଟିକୁ ଆସିଥିଲା ଗୋଟେ 3 ଭାଇ ଭଉଣୀ ଥିଲେ, ତାଙ୍କର ମାଙ୍କର ଦେହ ଖରାପ ହେଲା ମରିଗଲା ପରେ ତାଙ୍କର ବାପା ଯିଏ ଥିଲେ ସିଏ ମଝିଆ ଭଉଣୀକୁ ଆବ୍ୟୁଜ କରୁଥିଲେ, ଆବ୍ୟୁଜ କରିକି ଖରାପ ବ୍ୟବହାର ଦେଖାଉଥିଲେ। ଯେତେବେଳେ ତାର ଯୋଉ ବଡ଼ ଭଉଣୀଟି ଥିଲା ସେ ଏଫଆଇଆର ଦେଇଥିଲା ବାପାଙ୍କ ନାଁରେ, ବାପା ଜେଲ ଗଲେ, ପିଲାମାନଙ୍କର କେୟାର ପ୍ରୋଟେକ୍ସନ ସିଡବ୍ଲ୍ୟୁସି ନେଇଥିଲା, ସେମାନଙ୍କୁ କେୟାର ଆଉ ପ୍ରୋଟେକ୍ସନ ସିଡବ୍ଲ୍ୟୁସି ପ୍ରୋଭାଇଡ କରିଥିଲା। ଚତୁର୍ଥ କାଟାଗୋରିଜର ଯୋଉ ପିଲା ଆସୁଛନ୍ତି ସେମାନେ ମେଣ୍ଟାଲି ଆଉ ଫିଜିକାଲି ଡିସାବଲ ପିଲା, ବା କୌଣସି ଟର୍ମିନାଲ ଡିଜିଜ୍ ହେଇଥିବ ଯୋଉଟା ଇନକ୍ୟୁରେବୁଲ ଡିଜିଜ୍ ହେଇଥିବ ସେଇ ପିଲାମାନଙ୍କୁ ବି ସିଡବ୍ଲ୍ୟୁସି କେୟାର ଆଉ ପ୍ରୋଟେକ୍ସନ ଦେଇଥାଏ। ଯେତେବେଳେ ତାଙ୍କ ମା ବାପା କେୟାର ଆଉ ପ୍ରୋଟେକ୍ସନ ଦେଇପାରିନଥାନ୍ତି, ଯେତେବେଳେ ଅନଫିଟ୍ ଥାନ୍ତି ତାଙ୍କୁ କେୟାର ଆଉ ପ୍ରୋଟେକ୍ସନ ଦେବା ପାଇଁ, ସେତେବେଳେ ଚାଇଲ୍ଡ ୱେଲଫେୟାର କମିଟି ସେମାନଙ୍କର ଯତ୍ନ ସୁରକ୍ଷାର ଦାୟିତ୍ୱ ନେଇଥାଏ। ସେମିତି ଗୋଟେ ପିଲାଟେ ଆପ୍ଲିକେସନ ଜଣେ ବାପା ଦେଇଥିଲେ, ଗୋଟେ ପିଲାଟେ 2ଟା ଆଶାବେଳେ ଧରିକି ଠକ୍ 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 କରିକି ଆମ ଅଫିସକୁ ଆସିଥିଲା, ତ ତାର ମା ପଳେଇଥିଲେ ଘର ଛାଡିକି, ସେ ବାପାଙ୍କୁ ବହୁତ କଷ୍ଟ ହଉଥିଲା ପିଲାର ମାନେ ଦେଖାଶୁଣା କରିବା ପାଇଁ। ସେ ସିଡବ୍ଲ୍ୟୁସି ତାର ତାପରେ ଗୋଟେ ହୋମ୍ ଷ୍ଟଡି ରିପୋର୍ଟ ତାର ତିଆରି ହେଇଥିଲା, ସେ ହୋମ୍ ଷ୍ଟଡି ରିପୋର୍ଟକୁ ଦେଖିକି ସିଡବ୍ଲ୍ୟୁସି ତାକୁ କୋଉ ପ୍ରକାର କେୟାର ଅଫ୍ ପ୍ରୋଟେକ୍ସନ ଦିଆଯିବ, କୋଉ ଇନଷ୍ଟିଚ୍ୟୁସନରେ ରହିବ ତାର ସିଡବ୍ଲ୍ୟୁସି ବ୍ୟବସ୍ଥା କରିଥିଲେ। ଫଳରେ ସେ ପିଲାଟି ଏବେ ୱାକର ଧରିକି ଧୀରେ ଧୀରେ ଚାଲିବାକୁ ଚେଷ୍ଟା କଲାଣି ଆଉ ପାଠ ବି ପଢୁଛି। ଇଏ ହେଲା ଆମର ଚତୁର୍ଥ କାଟାଗୋରିର ପିଲା। ପଞ୍ଚମ କାଟାଗୋରିଜର ପିଲା, ପଞ୍ଚମ କାଟାଗୋରିଜରେ କଣ କିଏ ଆସୁଛନ୍ତି? ଅନଫିଟ୍ ଆଉ ଇନକାପାସିଟେଟେଡ୍ ପ୍ୟାରେଣ୍ଟସ, ଯୋଉମାନେ କି ପିଲାର ଯତ୍ନ ଆଉ ସୁରକ୍ଷା ନେବାକୁ ଅନଫିଟ୍ ଆଉ ଇନକାପାସିଟେଟେଡ୍, ସେଇଭଳିଆ ପିଲାମାନଙ୍କର ବାପା ମା ମାନେ ଯଦି ବି କୁହନ୍ତି କି କୋଉ ଯଦି ଅନ୍ୟ କେହି ବି ତାଙ୍କ ପାଇଁ ଆପ୍ଲିକେସନ ଆସିକି ଦିଅନ୍ତି, ତାହେଲେ ସେତେବେଳେ ବି ସେଇ ପିଲାଙ୍କର କେମିତି ଯତ୍ନ ସୁରକ୍ଷା ନିଆଯିବ ସେ ବିଷୟରେ ବି ଚାଇଲ୍ଡ ୱେଲଫେୟାର କମିଟି ଚିନ୍ତା କରିଥାଏ।
ତାପରେ ଆସିଲା ଆମର ଷଷ୍ଠ ଷଷ୍ଠରେ ଆମେ ତିନି ପ୍ରକାର ଚିଲଡ୍ରେନଙ୍କ କଥା ଏବେ ଯୋଉ ଷଷ୍ଠ ମାନେ ଟୁ ସବସେକ୍ସନ୍ ଫୋର୍ଟିନ୍ର ରୋମାନ୍ ସିକ୍ସରେ ଯୋଉ କାଟାଗୋରୀ ଆସୁଛି ଛଅ ନମ୍ବରରେ ଯୋଉ କାଟାଗୋରୀ ଆସୁଛି ସେମାନେ ହେଉଛନ୍ତି ଅର୍ଫାନ୍ ଆବାଣ୍ଡନ୍ ସରେଣ୍ଡର ତିନି ପ୍ରକାର ପିଲା ଅର୍ଫାନ୍ ଆବାଣ୍ଡନ୍ ସରେଣ୍ଡର ଯେତେବେଳେ ଆବାଣ୍ଡନ୍ ଚାଇଲ୍ଡ କଥା ଆସୁଛି ମାନେ ଆବାଣ୍ଡନ୍ ପିଲା ହେଲା ଯାହାକୁ ଆଡପ୍ଟିଭ୍ ପ୍ୟାରେଣ୍ଟ କିମ୍ବା ନିଜର ବାୟୋଲୋଜିକାଲ ପ୍ୟାରେଣ୍ଟ ଯଦି ଆବାଣ୍ଡନ୍ କରିଦେଇଥିବେ ପିଲାଟାକୁ ସେ ହେଲା ଆବାଣ୍ଡନ୍ ଚାଇଲ୍ଡ ତାକୁ ଆମେ ବେଳେବେଳେ ଦେଖୁ ରାସ୍ତାରେ ଗୋଟେ ପିଲାଟେ ପଡ଼ିଛି ହସ୍ପିଟାଲରେ ଛାଡ଼ିକି ପଳେଇଛନ୍ତି ଗୋଟେ ବୁଦା ମୂଳରେ ପିଲା ପଡ଼ିଛି ଏମିତି ସବୁ ଦେଖୁ ସେମାନେ ହେଲେ ଆବାଣ୍ଡନ୍ ଚାଇଲ୍ଡ ଆମ ସିଡବ୍ଲ୍ୟୁସିକୁ ଗୋଟେ କେସ୍ ଆସିଥିଲା କିଟ୍ର ପ୍ରଫେସର ସେତେବେଳେ ପୂଜାର ସିଜିନ୍ ଥାଏ ରାତି ଅନ୍ଧାର ହେଇଥାଏ ଡ୍ରାଇଭିଂ କରିକି ଗାଡି ଯାଉଥିଲେ ଦେଖିଲା ବେଳକୁ ଗୋଟେ ଝିଅଟିକୁ ଗୁଡା ହେଇକି ତାଙ୍କ ମାନେ ଗୋଟେ କର୍ଣ୍ଣାରେ ଗୁଡା ହେଇକି ସେ କାର୍ ଆଗରେ ଦେଖିଲେ ତ ସେଇଠୁ ସେ ଓହ୍ଲେଇଲେ ଯେହେତୁ ତାଙ୍କର କେହି ପିଲାପିଲି ନଥିଲେ ସେ ପିଲାଟିକୁ ଦେଖିକି ସେ ଭାରି ଖୁସି ହେଇଗଲେ କହିଲେ ବୋଧେ ଦେବୀ ମତେ ଏଇ ପିଲାଟାକୁ ଦେଇଛନ୍ତି ଆଉ ସେ ତାକୁ ଆଣିଲେ ଆଣିକି ତାକୁ ଦେଖିଲେ ପିଲାଟିର ହେଲ୍ଥ କଣ୍ଡିସନ ଭଲ ନାହିଁ ତାକୁ ସେ ହସ୍ପିଟାଲରେ ଆଡମିଟ୍ କଲେ ଆପୋଲୋ ହସ୍ପିଟାଲରେ ସେ ଆଡମିଟ୍ କଲେ ଆଡମିଟ୍ କଲା ପରେ ତା 2-3 ଲକ୍ଷ ତା ପଛରେ ଖର୍ଚ୍ଚ କରିସାରିଥିଲେ ସେତେବେଳେ କଣ ହେଲା ନା ତାଙ୍କର ଜଣେ ସାଙ୍ଗଙ୍କୁ ସେ ସବୁ କଥା କହିଲେ ଯେ ଏମିତି ଗୋଟେ ମୁଁ ପିଲାଟେ ପାଇଛି ଆଉ ଏ ପିଲାର ମାନେ ମୁଁ ଏତେ ଟଙ୍କା ଖର୍ଚ୍ଚ କରିସାରିଛି ମୁଁ ଚାହୁଁଛି ଏ ପିଲାକୁ ଆଡପ୍ସନରେ ଦେବି ସେ ପିଲାକୁ କିଛି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର କିଛି ନଲେଜ୍ ଥିଲା ସିଏ ତାଙ୍କ ସାଙ୍ଗ ତାଙ୍କୁ ସେଇଠୁ ସଜେଷ୍ଟ କଲେ ନାଇଁ ଆପଣ ବହୁତ ବଡ଼ ଭୁଲ କାମ କରିଛନ୍ତି ଆପଣ ପ୍ରଥମେ ତ ଯେତେବେଳେ ପିଲାଟି ପାଇଲେ ଆଇଦର ଆପଣ ପୋଲିସକୁ ଇନଫର୍ମ କରିବାର ଥିଲା ନହେଲେ ଚାଇଲ୍ଡ ଲାଇନକୁ ଇନଫର୍ମ କରିବାର ଥିଲା ନହେଲେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଇନଫର୍ମ କରିବାର ଥିଲା ନହେଲେ ଚାଇଲ୍ଡ କମିଟିକୁ ଇନଫର୍ମ କରିବାର ଥିଲା ତ ସେତେବେଳେ ସେ କଣ କଲେ ନା ସାଙ୍ଗେ ସାଙ୍ଗେ ଆସିକିରି ଚାଇଲ୍ଡ ୱେଲଫେୟାର କମିଟିରେ ଗୋଟେ ଆପ୍ଲିକେସନ ଦେଲେ ଯେ ମୁଁ ଏମିତି ଗୋଟେ ପିଲାଟେ ପାଇଛି ୟା ପଛରେ ଏତିକି ପଇସା ଖର୍ଚ୍ଚ କରିଦେଇଛି ମତେ ଯଦି ଆଡପ୍ସନ ର କିଏ ଗୋଟେ କାହାର ସାଉଣ୍ଡ ଆସୁଛି ଟିକେ ମ୍ୟୁଟ୍ କର ମ୍ୟାଡାମ ଆପଣ ଅନମ୍ୟୁଟ କରିକି କୁହନ୍ତୁ ମ୍ୟାଡାମ ଆପଣ ନିଜକୁ ଅନମ୍ୟୁଟ କରିକି କୁହନ୍ତୁ ଆ କୋଠି ସୁଭିନି କୋଠି ଲାଷ୍ଟ ମୁଁ ଛାଡିଥିଲି ଯୋଉଠୁ କିଛି ଆବାଜ ଆସିଥିଲା ବ୍ୟାକଗ୍ରାଉଣ୍ଡ ସେତେବେଳେ ସିଏ ତାଙ୍କର ଜଣେ ସାଙ୍ଗ ଥିଲେ ଯାହାକୁ ଜୁଭେନାଇଲ ଜଷ୍ଟିସ ଆକ୍ଟ ଉପରେ କିଛି ନଲେଜ ଥିଲା ସେ ତାଙ୍କୁ ସଜେସନ କରିଥିଲେ ଯେ ଆପଣ ଯେତେବେଳେ ଗୋଟେ ପିଲାଟେ ପାଇଲେ ସେତେବେଳେ ଆପଣଙ୍କର ପ୍ରଥମ ରୋଲ ଥିଲା ଯେ ଆପଣ ପୋଲିସକୁ ଜଣେଇଥାନ୍ତେ ନହେଲେ ଚାଇଲ୍ଡ ୱେଲଫେୟାର କମିଟିକୁ ଜଣେଇଥାନ୍ତେ ନହେଲେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟକୁ ଜଣେଇଥାନ୍ତେ ନହେଲେ ଆମର ଚାଇଲ୍ଡ ଲାଇନକୁ ଜଣେଇଥାନ୍ତେ ତ ସିଏ କ'ଣ କରିଥିଲେ ଆମର ଚାଇଲ୍ଡ ୱେଲଫେୟାର କମିଟି ଆସିକି ଗୋଟେ ଆପ୍ଲିକେସନ ଦେଇଥିଲେ ଯେ ମୁଁ ଏମିତି ଗୋଟେ ପିଲାଟିଏ ପାଇଛି ଆଉ ମୁଁ ଏତିକି ଟଙ୍କା ତାର ପଛରେ ଖର୍ଚ୍ଚ କରି ସାରିଲିଣି ସେତେବେଳେ କ'ଣ ହେଲା ନା ଚାଇଲ୍ଡ ୱେଲଫେୟାର କମିଟି ଚାଇଲ୍ଡ ଲାଇନକୁ ଅର୍ଡର ଦେଇଥିଲେ ସେ ପିଲାଟିକୁ ରେସ୍କ୍ୟୁ କରିବା ପାଇଁ ସେ ପିଲାଟି ରେସ୍କ୍ୟୁ ହେଇଥିଲା ତାପରେ ତାକୁ ଆଡପ୍ସନରେ ଲିଙ୍କ କରାଯାଇଥିଲା ଆମେ ଗୋଟେ ପିଲାଟେ ପାଇଲେ ବି ତାକୁ ଆମେ ରଖିପାରିବାନି ସେଇଟା ଇଲିଗାଲ ଆମର ଗୋଟେ କାରା ପୋର୍ଟାଲ ଅଛି ସେଇଠି ଆପଣଙ୍କର ସବୁ ଅପଲୋଡ କରିବାକୁ ପଡେ ଡିଟେଲ ସେ ଅନୁସାରେ ପିଲା ମ୍ୟାଚିଂ ହେଇଥାନ୍ତି ମ୍ୟାଚିଂ ଅନୁସାରେ ପିଲା ହିଁ ଆଡପ୍ସନ ପାଇଁ ମିଳିଥାନ୍ତି ତାପରେ ସେକେଣ୍ଡ କାଟାଗୋରିଟା ଆସିଲା ଅର୍ଫାନ୍ ଚିଲଡ୍ରେନ ଯେତେବେଳେ ଆମେ ସରେଣ୍ଡର ଗୋଟେ ଆବାଣ୍ଡନ ପିଲା ବି ପାଉ ଚାଇଲ୍ଡ ୱେଲଫେୟାର କମିଟି ପ୍ରଥମେ କଣ କରେ ନା 72 ଆୱାର୍ସ ଭିତରେ ସେ ପିଲାର ଡିଟେଲସ ଆଉ ତାର ଫଟୋ ଗୋଟେ ୱାଇଡଲି ସର୍କୁଲେଟେଡ୍ ନ୍ୟାସନାଲ ନ୍ୟୁଜ୍ ପେପରରେ ଆଉ ଗୋଟେ ୱାଇଡଲି ସର୍କୁଲେଟେଡ୍ ଲୋକାଲ ନ୍ୟୁଜ୍ ପେପରରେ ତାର ପେପରରେ ପବ୍ଲିକେସନ ହେବା ପାଇଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟକୁ ଅର୍ଡର କରିଥାଏ ତାର ଏଫଆଇଆର ବି ଲଜ୍ କରାଯାଇଥାଏ ମିସିଂ ଟ୍ରାକ୍ ଦ ଚାଇଲ୍ଡ ଗୋଟେ ପୋର୍ଟାଲ ଅଛି ସେଇଠି ବି ପିଲାର ଡିଟେଲସ ଅପଲୋଡ କରାଯାଇଥାଏ ତାପରେ ଆସିଲା ଆମର ଅର୍ଫାନ୍ ଚାଇଲ୍ଡ ଅର୍ଫାନ୍ ଚିଲଡ୍ରେନ ମାନଙ୍କୁ ଯେତେବେଳେ ଆମେ ପାଇଥାଉ ଯେତେବେଳେ ସିଡବ୍ଲ୍ୟୁସି ପାଇଥାଏ ସେତେବେଳେ କଣ କରିଥାଏ ତାର ବି ସେମିତି
तार पेपर पब्लिकेशन हे थाए 72 hours भितरे तार केही अछंती कि से पिलाटा सतरे अर्फान कि नुहे के एक्सटेंडेड फैमिली रे भी अछंती कि केही ताको क्लेम करूछंती कि से सीडब्ल्यूसी सेथिरे भी तार पेपर पब्लिकेशन हे था तार एफआर लॉस करा जाय था तार मिसिंग ट्रैक द चाइल्ड पोर्टल रे तार भी अपलोड करा जाय था काई के करा जाय था तापर से माने सीडब्ल्यूसी कोन करथाय ना 60 दिन अपेक्षा करे जेते बेले 2 वर्षर पेला थाए ताहले 60 दिन परे जदि नो क्लेम एंड सर्टिफिकेट किछ आसिनी ताहले ताहले कोन करे तार जो सोशल इन्वेस्टिगेशन रिपोर्ट सब जिनस केस रेकॉर्ड सब जिनस भल कि तर्जमा कला परे से पेलाटी को लीगली फ्री करथाय अडॉप्शन पई 60 दिन भितर 60 दिन परे 60 दिन परे ही करथाय जदि 2 वर्षर पेला हेथाय जदि 2 वर्षर ऊपर को पेला हेथाय ताहले 4 मास भितर से पेलाटी को लीगली फ्री करा जाय था अडॉप्शन पाई तापर आसला सरेंडर चाइल्ड जेते बेले हमें सरेंडर चाइल्ड कथा कहुचे गोटे के चाइल्ड को केते बेले सरेंडर करा जाय था जेते बेले हमर इमोशनल सोशल फैक्टर गुडा को आसी थाए जेते बेले हमें हमर सोशल स्टिग्मा आसी थाए धरा जो गोटे अनवेड मदर गोटे पिलाटा को जन्म कला धरा जो पोक्सो विक्टिम गोटे पिलाटा को जन्म कला सेई समय रे पिलाटा को जनरली से माने सरेंडर करिया को इंटरेस्टेड हेई थांती जदि धरा जाऊ बेले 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 कौन हुए ना गोटे सिंगल पेरेंट भी पिलाटा को बाहा किंतु सिंगल पेरेंट डिसाइड करथांती से सरेंडर करिया को जेतबे सिंगल पेरेंट सरेंडर करिया को डिसाइड करथांती से अबांडाउन आ ऑर्फन जो प्रोसीजर फॉलो करहायता एथिरे भी सेई प्रोसीजर टा फॉलो करा जाय तो सरेंडर चाइल्ड आमर जेतबे नुआ नुआ आमे जॉइन करथाउ गोटे झियोटे से छोटिया पिलाटा को धरि के आसीथिला आसिकी पूरा आखिरे तार लुह टलटल होउछि ता भाई संगे आसीथिला से गोटे भूल बशत कहा ता भाईर सांग सहित तार गोटे छुआटे जन्म होइथिला किंतु ताकु रखिबा को चाहिले भी तार सोसाइटी जेहेतु आमको परमिशन दोनी आमर स्टिग्मा अछि सोशल स्टिग्मा अछि से बाध्य होइ कि से पिलाटी को बहुत आमे ताकु काउंसलिंग करथिलु काउंसलिंग करा परे लास्ट से पिलाटी को सरेंडर करथिला तापर से लीगली फ्री हे कि से पिलाटी एबे फॉरेन रे अछि तो बुझिले ए तीनटा एको अबंडन ऑफन सरेंडर तापरे आसिले रन अवे आउ मिसिंग चिल्ड्रन मैडम से जो झियोटे जो सरेंडर चाइल्ड कहले से झियोटे अंडर 18 थिला हां छोट से झियोटा भी छोटो थिला आउ मैडम ऑर्फन भी आउ थरे कोइ दियो ऑर्फन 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 ता हां हां अर्थात जेतेबेले तमार से गोटे पिलाटीर बायोलॉजिकल पेरेंट्स नथिबे आ अडॉप्टिव पेरेंट्स भी नथिबे सेतेबेले सेही पिलाटा को अर्फान बोली डिक्लेअर करे से पिलाटी अर्फान चाइल्ड बोली कोहा जायथा आ अर्फान चाइल्ड हेले भी आमे 72 आवर्स भितरे तारो जेतेबेले आमे गोटे अर्फान चाइल्ड को पाऊ सेतेबेले आमे 72 आवर्स भितरे तारो पेपर रे पब्लिकेशन वाइडली सर्कुलेटेड न्यूज़पेपर गोटे नेशनल न्यूज़पेपर रे आ गोटे लोकल न्यूज़पेपर रे ओडिया न्यूज़पेपर धरा जो धरती की समाज एमती न्यूज़पेपर रे डिस्ट्रिक्ट चाइल्ड प्रोटेक्शन यूनिट को कहा जाय था जोठि की पिलार सब प्रकार माने से माने डिटेल्स से पेपर रे छापि थांती आ के क्लेमेंट अछंती की आमे साधारण तो सेही पै छपि दउ कारण पिलार काले के क्लेमेंट थिबे आ क्लेमेंट काले आसी की ताको क्लेम करिवे जे ये मो पिला बोली सेथि पै अर्फान मानक क्षेत्र में भी सेमती है था। आम पाखे भी गोटे अर्फान चाइल्ड भी रि गोटे एग्जाम्पल दे दौर आप बुझे सुविधा हम गोटे दिटा लापड़ोशी माँ बापा थे दिजाकर डेथ पर गोटे पिला थिला सी मामू ताको नबाको इंटरेस्टेड थिले किंतु से पिलाटा जीवा को इंटरेस्टेड नथिला सेथिपाई ताको आमे केयर और प्रोटेक्शन देलु तार जहाँ जिनस पत्र भी अच्छे लिस्ट करके रखा है तेणुक सी एवं आम कस्टडी अच्छी आम केयर और प्रोटेक्शन दे तापर हमें रनअवे चिल्ड्रन को जीवा रनअवे और मिसिंग रनअवे कथा तो ये आमर पद्मिनी भी भल कि जानते रनअवे चिल्ड्रन को विषय में कारण से डेली डेली रेस्क्यू कर रनअवे चिल्ड्रन बेसिक रेस्क्यू करथापि मुझे गोटे सुंदर कथाटे कहूँ रनअवे चिल्ड्रन कथा जो आसला से गोटे पिलाटे तार सब बेले तार दादा को जो बार देखे जे तार दादा जड़े आर्मी रे गोटे बढ़िया अफिसर अच्छा तो सब भावे मुझे गोटे सैनिक स्कूल पाठ पढ़वी आ गए मो दादा भाया गोटे आर्मी ऑफिसर हेबी तो से कौन कला ना घर छाड़ी पलै आ भुवनेश्वर भुवनेश्वर आसिकी
ତାକୁ ପୋଲିସ ରେସ୍କ୍ୟୁ କରିଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ବାବା ତୁମେ ଘର ଛାଡ଼ି କାହିଁକି ପଳେଇ ଆସିଲ? ନା ମତେ ସୈନିକ ସ୍କୁଲରେ ପାଠ ପଢିବାର ଥିଲା। ତ ମୁଁ କହିଲି ତମେ କୋଉଠି ପଢୁଛ? ବଢିଆ ସୁନ୍ଦର ଇଂଲିଶ ଲେଖୁଥିଲା ତାର ସ୍କୁଲର। ମୁଁ କହିଲି ତମ ସ୍କୁଲ ନାଁ କୁହ କଣ? ତ ସ୍କୁଲର ନାଁ କହିଲା ତେବେଳେ ମୁଁ ତାପରେ ନେଟ୍ରେ ଦେଖିକି ତାଙ୍କ ସ୍କୁଲର ଫୋନ ନମ୍ବର ବାହାର କଲି, ତାପରେ ତାଙ୍କୁ ଫୋନ କଲି। ଫୋନ କଲା ପରେ ସେମାନେ କଣ କଲେ ନା, ସେ ପିଲାର ବାପା ମାଙ୍କୁ କହିଲେ, ପିଲାଟି ରେସ୍କ୍ୟୁ ହେଲା। ସେଥିପାଇଁ ଆମେ ସବୁବେଳେ ପିଲାଟି କଣ କହୁଛି ଘରେ, ଆମେ ସବୁବେଳେ ତା କଥାଟା ଶୁଣିବା ଉଚିତ। ନହେଲେ ବାପା ମାଙ୍କ ସାଙ୍ଗରେ, ଯଦି ବାପା ମା ମାନେ ବି ଆଜିକାଲି ଯଦି ଦି ଚାପଡ଼ା ବି ମାରୁଛନ୍ତି, ପିଲାମାନେ ଘରୁ ରନାବେ କରିକି ପଳେଇ ଆସୁଛନ୍ତି। ମାନେ ଆଜିକାଲି ପିଲାମାନେ ମାଡ ଖାଇଲେ ବି ରାଗିକି ଘରୁ ପଳେଇ ଆସୁଛନ୍ତି। ଗୋଟେ ପିଲା ତ ମୋର ମନେ ଅଛି, ସେ ପୁରା ରୋଲ କଲା, ମୁଁ କଥା କହିପାରୁନି। ମୁଁ ତାକୁ ଯେତେବେଳେ ପଚାରିଲି, ମୁଁ କହିଲି ଆରେ ବାପା କଥା କହ, କଣ ପାଇଁ କଥା କହୁନୁ? ସେ ଯେତେ ଚେଷ୍ଟା କରିପାରେ ସେ କଥା କହିଲା ନାହିଁ। ତାପରେ ଲାଷ୍ଟକୁ ମାନେ ଥାରି ଠୁଡ଼ିକି ଲାଷ୍ଟ କହିଲା ଯେ ମୋ ଜେଜେମା ଥିଲା ଷ୍ଟେସନରେ, ଜେଜେମା ମରିଗଲା ତ ଆଉ ସେଥିପାଇଁ ମତେ ଭାରି ଦୁଃଖ ଲାଗିଲା। ମୁଁ କହିଲି ମା ବିଚାରା, ଗୋଟିଏ ଜେଜେମା ଥିଲା ପିଲାର, ସିଏ ବି ମରିଗଲା। ତାପରେ ଦି ଦିନ ଯାଇଛି, ଜଣା ପଡିଲା ଯେ ତା ବାପା ମା ଅଛନ୍ତି, ବାପା ମା ଆସିରେ ପିଲାଟାକୁ ନେଇକି ଗଲେ। ମାନେ ପିଲାମାନେ ବେଳେବେଳେ ଏମିତି ବି ମିଛ କଥା କୁହନ୍ତି। ମିସିଂ ଚାଇଲ୍ଡ କଥା ଆସୁଛି, ଯେତେବେଳେ ମିସିଂ ଚାଇଲ୍ଡ କଥା ଆମେ ଯେତେବେଳେ କହୁଛେ, ସେତେବେଳେ ମିସିଂ ଚାଇଲ୍ଡର କିଛି ଗୋଟେ ପ୍ରୋସିଜିଅର ଅଛି। ପୋଲିସ ଯେତେବେଳେ ଜାଣିବ ଯେ ଆମେ ଯେତେବେଳେ ଗୋଟେ ଚାଇଲ୍ଡ ମିସିଂ ଅଛି ବୋଲି ଦଉ, ପୋଲିସ ପ୍ରଥମେ ଏଫଆଇଆର ତାର ଲଜ୍ ହେଇଥାଏ। ତାପରେ ଯୋଉ ମିସିଂ ଟ୍ରାକ୍ ଦ ଚାଇଲ୍ଡ ଗୋଟେ ଗଭର୍ଣ୍ଣମେଣ୍ଟର ପୋର୍ଟାଲ ଅଛି, ସେଇଠି ତାର ଡିଟେଲ ଗୁଡାକ ଅପଲୋଡ ହେଇଥାଏ। ତାପରେ ଯଦି ପିଲାଟି ନ ମିଳିଲା, ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂରେ ବି ଖବର ଦିଆଯାଇଥାଏ ଯେ ସେ ପିଲାଟା କେମିତି ମାନେ ତା ବାପା ମାଙ୍କ ପାଖକୁ ଯାଇପାରିବ। ଆମର ସବୁବେଳେ ପ୍ରାୟୋରିଟି ଦିଆଯାଇଥାଏ ଯେ ପିଲାଟା ତା ଫ୍ୟାମିଲିକୁ କେମିତି ଫେରିପାରିବ, କାରଣ ଫ୍ୟାମିଲି ଠାରୁ ଭଲ ଜାଗା ଆଉ ପିଲାଙ୍କ ପାଇଁ କିଛି ବି ନାହିଁ। ଯୋଉଠି ବାପା ମା କେୟାରିଂ ହେଇଥିବେ, ଯୋଉଠି ପିଲାଟି ଫ୍ୟାମିଲିରେ ଯୋଉ ପ୍ରକାର କେୟାର ଆଉ ସୁବିଧା ପାଇବ, ସେ କ'ଣ ଇନଷ୍ଟିଚ୍ୟୁସନରେ ପାଇପାରିବ? ତେଣୁକରି ଫ୍ୟାମିଲିଟାକୁ ସବୁବେଳେ ପ୍ରାୟୋରିଟି ଦିଆଯାଇଥାଏ ଯେ ପିଲାଟା ଫ୍ୟାମିଲି ବେଷ୍ଟ କେୟାର କେମିତି ପାଉ। ତାପରେ ଆମର ଆସିଲା ସେକ୍ସୁଆଲି ଆବ୍ୟୁଜ୍ ଚିଲ୍ଡ୍ରେନ୍, ଯୋଉ ପିଲାମାନେ ସେକ୍ସୁଆଲି ଆବ୍ୟୁଜ୍ କରାଯାଉଥିବ, ସେଇ ସବୁ ପ୍ରକାର ପିଲାଙ୍କୁ ବି ଚାଇଲ୍ଡ ୱେଲଫେୟାର କମିଟି ପ୍ରୋଟେକ୍ସନ କେୟାର ଆଉ ପ୍ରୋଟେକ୍ସନ ଦେଇଥାଏ। ସେଥିରେ ପୁଣି କୋଉ କଣ୍ଡିସନରେ ପିଲାଟି ଚାଇଲ୍ଡ ୱେଲଫେୟାର କମିଟିକୁ ଆସିଥାଏ? ତିନିଟା କଣ୍ଡିସନରେ। ପ୍ରଥମେ ହେଲା, ପିଲାଟିର ଯୋଉ ଘରେ ରହୁଥିବ, ଯଦି ତାକୁ ଯିଏ ଆବ୍ୟୁଜ୍ କରୁଥିବେ, ଯଦି ସେମାନେ ସେଇ ଘରେ ରହୁଥିବେ, ଯଦି ସେ ସେଇ ସେମ୍ ଘର ସେୟାର କରୁଥିବେ। ଦ୍ୱିତୀୟ ହେଲା, ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ ପିଲାଟି ରହୁଥିବ ଯଦି। ତୃତୀୟ ହେଲା, ପିଲାକୁ ସପୋର୍ଟ ଦେବାକୁ ଯଦି କେହି ନଥିବେ, ଯଦି ପିଲାକୁ କେହି ସପୋର୍ଟ ଦେବାକୁ ନାହାନ୍ତି, ତାର କେୟାର ଆଉ ପ୍ରୋଟେକ୍ସନ ଦେବାକୁ କେହି ନାହାନ୍ତି, କି ତାର ଘର କିଛି ନାହିଁ, ସେତେବେଳେ ସ୍ପେଶିଆଲ ଜୁବେନାଇଲ୍ ପୋଲିସ ୟୁନିଟ୍ ଆଉ କି ଲୋକାଲ ପୋଲିସ ଯିଏ ଥିବେ, ତାକୁ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡକ୍ସନ କରିବେ। ଚାଇଲ୍ଡ ୱେଲଫେୟାର କମିଟିରେ କାହିଁକି ପ୍ରଡକ୍ସନ କରିବେ ନା, ପିଲାଟିର ଯୋଉ ଯେତେବେଳେ ତାର ଯୋଉ କେୟାର ପ୍ରୋଟେକ୍ସନ ଆଉ ରିହାବିଲିଟେସନ ଦରକାର, ସେଟା ଚାଇଲ୍ଡ ୱେଲଫେୟାର କମିଟି ତାକୁ ଦେଇଥାଏ। ପିଲାଟି କେମିତି ପାଠ ପଢିବ, ତାର ଯୋଉ କେସ୍ଟା ହଉଛି, ତାକୁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିର ହେଲ୍ପ ନେଇକି ତା କେସ୍ଟା କେମିତି ଭଲ ଭାବରେ କଣ୍ଟିନ୍ୟୁ କରିବ। ପିଲାଟା ଯଦି କିଛି ଅଲଗା ଲାଙ୍ଗୁଏଜରେ କହୁଛି, କି ପିଲାଟା କେମିତି କିଛି କହିପାରୁନି, ତାହେଲେ ସେଠି ପିଲାକୁ କେମିତି ଗୋଟେ ଇଣ୍ଟରପ୍ରିଟରର ବ୍ୟବସ୍ଥା କରାଯିବ, ଯେ ପିଲାଟା କ'ଣ କହୁଛି ତାକୁ ଇଣ୍ଟରପ୍ରିଟ କରିବା ପାଇଁ। ସେସବୁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ ସପୋର୍ଟ ପର୍ସନ ହେଲା, ଇଣ୍ଟରପ୍ରିଟର ହେଲା, ଏଇଟା ସବୁ ଗୋଟେ ଲିଷ୍ଟ ରଖିଥାନ୍ତି, ଯୋଉଟାକି ଚାଇଲ୍ଡ ୱେଲଫେୟାର କମିଟି ପିଲାଟାକୁ ସପୋର୍ଟ ପର୍ସନ ପ୍ରୋଭାଇଡ କରିଥାଏ, ଆଉ ଇଣ୍ଟରପ୍ରିଟର ବି ଦରକାର ପଡ଼ିଲେ ତାକୁ ପ୍ରୋଭାଇଡ କରାଯାଇଥାଏ। ବେଳେବେଳେ ଡକ୍ଟରଙ୍କ ପାଖକୁ ଗଲା ପରେ ପିଲାଟିକୁ ଯେତେବେଳେ ମାନେ ତାକୁ ବେଳେବେଳେ ଡାକ୍ତରଙ୍କର ଗାଇଡାନ୍ସ ବି ଦରକାର ପଡ଼େ। ଧର ଯେ ଗୋଟେ ପିଲାଟା ପ୍ରେଗନେଣ୍ଟ ହେଇଛି, ତାକୁ ମାନେ କ'ଣ ଡକ୍ଟରଙ୍କର ବି ଚାଇଲ୍ଡ ୱେଲଫେୟାର କମିଟି ଗୋଟେ ମେଡିକାଲ ବୋର୍ଡକୁ ଡାକିକିରି ବି ଆଡଭାଇସ୍ ନେଇକି ପିଲାକୁ କ'ଣ କେୟାର ଆଉ ପ୍ରୋଟେକ୍ସନ ଦିଆଯାଇପାରିବ, ସେଥିପାଇଁ ବି ଚାଇଲ୍ଡ ୱେଲଫେୟାର କମିଟି ଚିନ୍ତା କରିଥାଏ। ଗୋଟେ ଭିକ୍ଟିମ୍ କମ୍ପେନ୍ସେସନ୍ ସ୍କିମ୍ ଅଛି, ଭିକ୍ଟିମ୍ କମ୍ପେନ୍ସେସନ୍ କେମିତି ପାଇପାରିବ ସେଇଟା ବି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସ ଡାଲସା ଯୋଉ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଅଛି, ତାକୁ ବି ଚିଠି ଲେଖିଥାଏ ଚାଇଲ୍ଡ ୱେଲଫେୟାର କମିଟି। ପିଲାଟି ଭିକ୍ଟିମ୍ କମ୍ପେନ୍ସେସନ୍ ପାଇବା ପାଇଁ ବି ସେ ଚାଇଲ୍ଡ ୱେଲଫେୟାର କମିଟି ଚେଷ୍ଟା କରିଥାଏ, ପିଲାଟି କେମିତି ତାର କମ୍ପେନ୍ସେସନ୍ ବି ପାଇପାରିବ, ପିଲାଟି ପାଠ ପଢିପାରିବ। ପାଠ ପଢି ସାରିଲା ପରେ ବି ସେ ପିଲାଙ୍କୁ ବେଳେବେଳେ ବି କେମିତି ବୈଷୟିକ ଶିକ୍ଷା ଦିଆଯିବ, ଯେମିତିକି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ସବୁ ପିଲାମାନଙ୍କୁ ଧର ଯୋଉ ଗୋଟେ ସେକ୍ସୁଆଲି ଆବ୍ୟୁଜ୍ ଚାଇଲ୍ଡ ହେଲା, ତା ସବୁ ସବୁ ପିଲାଙ୍କର ବାପା ମା ତାଙ୍କୁ ଆକ୍ସେପ୍ଟ କରନ୍ତିନି। କେତେ ପିଲା ଅଛଙ୍କର ବାପା ମା ଅଛନ୍ତି ଯୋଉମାନେ ତାଙ୍କୁ ଆକ୍ସେପ୍ଟ କରନ୍ତି, କେତେ ପିଲାଙ୍କର ବାପା ମା ଅଛନ୍ତି ସେମାନେ ତାଙ୍କୁ ଆକ୍ସେପ୍ଟ କରନ୍ତିନି।
ସେଇଠି ଚାଇଲ୍ଡ ୱେଲଫେୟାର କମିଟି ତାର କେୟାର ପ୍ରୋଟେକ୍ସନ ଆଉ ରିହାବିଲିଟେସନ କଥା ଚିନ୍ତା କରିଥାଏ। ତାପରେ ଆସିଲା ନଅରେ ହେଲା ଡ୍ରଗ୍ ଆଡିକ୍ଟ ଚିଲଡ୍ରେନ୍, ମାନେ ଯୋଉମାନେ ଡ୍ରଗ୍ ଆଡିକ୍ସନରେ ଥିବେ ଆଉ ଡ୍ରଗ୍ ମାନେ ନିଶା ଖାଉଥିବେ, ସେମାନଙ୍କୁ କେମିତି ଡି ଆଡିକ୍ସନ ସେଣ୍ଟରକୁ ପଠାଯିବ, କେମିତି ସେମାନେ ଡ୍ରଗ୍ସ ଯୋଉ ଖାଉଛନ୍ତି ଅଭ୍ୟାସଟାକୁ କେମିତି ଛାଡ଼ିବେ। ସେମିତି ଗୋଟେ ପିଲାଟେ ଆସିଥିଲା, ଗୋଟେ 10 ବର୍ଷର ପିଲାଟା ଆମ କମିଟିରେ ପ୍ରଡ୍ୟୁସ ହେଇଥିଲା। ତାର ଗୋଟେ ଆଖି ସାଇଡ୍ଟା ଫୁଲିକି ପୁରା କଳା ହେଇଯାଇଥିଲା, ତାକୁ ଗୋଟେ କିଏ ଗୋଟେ ମୁଥ ମାରିଲା ଭଳିଆ ଦେଖାଯାଉଥିଲା। ତ ଆମର ଯୋଉ ଚେୟାରପର୍ସନ ସାର୍ ଥିଲେ କହିଲେ ଏ ପିଲାଟା ନିଶ୍ଚିତ ଭାବରେ ତାକୁ କିଏ ବାଡ଼େଇଛି, ଯିଏ ବାଡ଼େଇଛି ତା ଏଗେନଷ୍ଟରେ ଆମେ କେସ୍ କରିବା। ମୁଁ କହିଲି ସାର୍, ତାକୁ ପଚାରିଲାରୁ ସେ କହିଲା ମୋ ମା ବାଡ଼େଇଛନ୍ତି। ତ ମା ବାଡ଼େଇଛନ୍ତି, ମା ସାଧାରଣତଃ ପିଲାକୁ ସେତେ ବଦମାସି କାମ ନ କଲେ ବାଡ଼େଇବନି। ମୁଁ କହିଲି, ମୁଁ ପଚାରିଲି, ମୁଁ କହିଲି ବାପା ତୁ କଣ କଲୁ ଯେ କାହିଁକି ମା ବାଡ଼େଇଲେ ତତେ, ତତେ କଣ ପାଇଁ ବାଡ଼େଇଲେ? ନା ମୁଁ କଣ କରେ ନା ଲୋକମାନଙ୍କର ସାଇକେଲ ବିକି ଦିଏ, ସାଇକେଲ ଡ୍ରଗ୍ସ କିଣିକି ଖାଏ। ସେ ପାଉଡର ଗଞ୍ଜା ସବୁ ଜିନିଷ ସେ ପିଲାଟେ ଚାଖି ଦେଇଛି, ସେ ଖାଇଦେଇଛି। ପ୍ରଥମେ ପ୍ରଥମେ ଯେତେବେଳେ ଆସିଲା ସେ ଖାଲି ତାକୁ ବାନ୍ତି ଦେଖେଇଲା, ତା ମୁଣ୍ଡ କଣ ହେଇଗଲା, ସୁଇସାଇଡ୍ କରିବ ବୋଲି ଚେଷ୍ଟା କଲା। ତାପରେ ତାକୁ ନେଇକି ହସ୍ପିଟାଲରେ କ୍ୟାପିଟାଲ ହସ୍ପିଟାଲରେ ଦେଖା ହେଲା, ତାପରେ ତାର ଟ୍ରିଟମେଣ୍ଟ ହେଲା। ସିଏ ତାକୁ ତାପରେ ଡ୍ରଗ୍ ଡିଆଡିକ୍ସନ ସେଣ୍ଟର ପାଖରେ ତାକୁ ଯେହେତୁ 18 ବର୍ଷର ଉର୍ଦ୍ଧ ଲୋକମାନେ ରହୁଥିଲେ ତେଣୁକରି ଆମେ ଭୈରବି ଓପନ୍ ସେଲ୍ଟର ତାକୁ ରଖାଗଲା। ସେଇଠି ପାଖରେ ଯେହେତୁ ଡ୍ରଗ୍ ଡିଆଡିକ୍ସନ ସେଣ୍ଟର ଥିଲା ତାକୁ ସେଇଠି ଆସିକିରି ତାର ଟ୍ରିଟମେଣ୍ଟ କରାଗଲା। ସେ ପିଲାଟି ଏବେ ସମ୍ପୂର୍ଣ୍ଣ ଭଲ ହେଇଗଲାଣି, ସିଏ ଏବେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନକୁ ତାକୁ ଟ୍ରାନ୍ସଫର କରାଯାଇଛି, ସେ ପାଠ ପଢିବ, ତାର କେୟାର ଆଉ ପ୍ରୋଟେକ୍ସନ ଦିଆଯାଉଛି। ତାପରେ ଆମେ ଯଦି କୌଣସି ପିଲା ଏଗେନଷ୍ଟରେ ଅନଫେୟାର ଗୋଟେ ତାକୁ ଆବ୍ୟୁଜ କରିବା ତାହେଲେ ସେଇଟା 10ରେ ଆସୁଛି। ସେଇ ସବୁ ପିଲାମାନଙ୍କୁ ଆମେ ବି ଚାଇଲ୍ଡ ୱେଲଫେୟାର କମିଟି ଧର ଯୋଉ କିଏ ତାକୁ ଆବ୍ୟୁଜ କରିବାକୁ ଚେଷ୍ଟା କରୁଛି ତା ଦ୍ଵାରା କିଛି ଲାଭବାନ ହେବାକୁ ପିଲାଟା ଦ୍ଵାରା ଚେଷ୍ଟା କରୁଛି ସେତେବେଳେ ବି ଚାଇଲ୍ଡ ୱେଲଫେୟାର କମିଟି ତାକୁ କେୟାର ଆଉ ପ୍ରୋଟେକ୍ସନ ଦେଇଥାଏ। ତାପରେ ଆର୍ମ କନଫ୍ଲିକ୍ଟ, ଧର ଯେଉଁ ଯୁଦ୍ଧ ଚାଲିଛି, ଆମର ଡିଜାଷ୍ଟର ସିଚୁଏସନ ଅଛି, ହନି ଅଛି, ସେଇ ସମୟରେ ବି ଚାଇଲ୍ଡ ୱେଲଫେୟାର କମିଟି ପିଲାମାନଙ୍କୁ ଯତ୍ନ ଆଉ ସୁରକ୍ଷା ଦେଇଥାଏ। ଧର ଯୋଉ ଘର ଭାଙ୍ଗି ଯାଇଛି, 6 ମାସ ପାଇଁ ଗୋଟେ ପିଲାର ଘର ଭାଙ୍ଗିଗଲା, ତା ବାପା ମାଙ୍କୁ 6 ମାସ ଲାଗିବ ଘର ଫର ତିଆରି କରିବା ପାଇଁ ସେଟେଲ ହେବା ପାଇଁ, ସେଇ 6 ମାସ ବି ଟେମ୍ପରାରି ବି ପିଲାକୁ ରଖାଯାଇଥାଏ ଚାଇଲ୍ଡ ୱେଲଫେୟାର କମିଟିରେ, ତାକୁ କେୟାର ଆଉ ଯତ୍ନ ଆଉ ସୁରକ୍ଷା ଦିଆଯାଇଥାଏ। ତାପରେ ଶେଷଟା ହେଲା ଚାଇଲ୍ଡ ମ୍ୟାରେଜ, ଯୋଉ ଆମେ ଚାଇଲ୍ଡ ମ୍ୟାରେଜ ପିଲାଙ୍କ କଥା କହୁଛେ ସେତେବେଳେ ସେ ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସର କିଏ କହିପାରିବେ? ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସର କିଏ କିଏ ଜାଣିଛନ୍ତି କି? କାହାକୁ ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସର କୁହାଯାଏ? କାହାର କିଛି ଆଇଡିଆ ଅଛି? ସିଡିପିଓ, ସିଏ ହଉଛନ୍ତି ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସର। ଆଚ୍ଛା, କେତେ ବର୍ଷ ବୟସର ପୁଅ ଆଉ କେତେ ବର୍ଷ ବୟସର ଝିଅ ମାନେ ବାହା ହେଇ ପାରିବେନି? ଝିଅକୁ କେତେ ବର୍ଷ ହବା ଦରକାର ଅଛି? 21 ବର୍ଷ ହବା ଦରକାର ଅଛି। ଯଦି ତା ଆଗରୁ ବାହା ହେବେ କଣ ହବ? ସେ ଝିଅକୁ ତ ଅବିୟସଲି ଚାଇଲ୍ଡ ପୁଣି ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ କରାଯାଏ। ଯଦି 18ରୁ ଝିଅ ଛୋଟ ଅଛି ତ ତାକୁ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ କରିକି ତାର ପୁଣି ସେ ପ୍ରୋସିଡିଓରେ ଯାଏ। ଆଣ୍ଡ ପୁଅକୁ ମେମ୍ବି ଯଦି ତାର ଯଦି ଯୋଉ ଏଜ୍ ଅଛି ତା ଆଗରୁ ଯଦି ଝିଅ ଆଉ ପୁଅ ବାହା ହୁଅନ୍ତି ତାହେଲେ ସେମାନଙ୍କ ପାଇଁ ପନିସମେଣ୍ଟ ବି, ମାନେ ଯିଏ ତାଙ୍କୁ ବାହା କରିଥିବେ ଇଭେନ ଯୋଉ ବ୍ରାହ୍ମଣ ବି ଥିବ ସେଇଠି, ସେମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପନିସମେଣ୍ଟ ହବାର ଚାନ୍ସେସ ଅଛି। ଆଉ କଣ ଅଛି, 1 ଲକ୍ଷ ରୁ ମ୍ୟାରେଜ କୁ ଲିଗାଲ ବୋଲି ତାକୁ ଆକ୍ସେପ୍ଟ କରାଯାଏନି ମ୍ୟାମ, ସେ ମ୍ୟାରେଜ ଟାକୁ ଗୋଟେ ମାନ୍ୟତା ଦିଆଯାଏନି ଯେହେତୁ ସେମାନେ ଛୋଟ। ଦିଆଯାଏ, ଗୁଡ୍, ଭେରି ଗୁଡ୍, ଭେରି ଗୁଡ୍। ଯା ହଉ, ବହୁତ କଥା ସମସ୍ତେ ଜାଣିଛନ୍ତି, ଭଲ ପାର୍ଟିସିପେଟ କଲେ, ସେଥିପାଇଁ ମତେ ବି ଟିକେ ଖୁସି ଲାଗୁଛି। ଆଉ ଚାଇଲ୍ଡ ୱେଲଫେୟାର କମିଟି କଣ କରିଥାଏ, ସ୍ପନ୍ସରସିପ ବି ଦେଇଥାଏ। ସ୍ପନ୍ସରସିପ କେତେବେଳେ ମିଳିଥାଏ, କେତେବେଳେ ସ୍ପନ୍ସରସିପ ଦିଆଯାଏ ପିଲାମାନଙ୍କୁ? ଧର ଯୋଉ ବାପା ହଠାତ୍ ମରିଗଲେ, କୁହନ୍ତୁ କୁହନ୍ତୁ।
मैम मु जति कि जानि जिते बेले स्पॉन्सरशिप सपोज गुटी पिल्लार पेरेंट्स सोट आपण कहले जणे जति मरि जाउछंती एंड गुटी सिठी आ गुटी अछि कि जोटा गुटी फॉस्टर केयर जिते बेले दिया जाय ना पिल्ला मानको जिते बेले गुटी फॉस्टर केयर रे छोडा जाय सेते बेले सीडब्ल्यूसी तरफरु से मानको गुटी पैसा मिले जोटा कि से फैमिली से पिल्लांकर केयर नबा पई से पैसाटा तांको दिया जाय सेते बेले आ गुटे रे धरजाऊ एक्सीडेंट हेगला दि जण बापा मांकर डिसेबल हेगले कि तांकर आउ काम करबा क्षमता नाही सेतेबेले पिलाटीर जत्न सुरक्षा पई किछि पैसा दरकार सेतेबेले भी सीडब्ल्यूसी कोन करथाय ना से मानको स्पॉन्सरशिप देथाय धरजाऊ गोटे सिंगल पेरेंट अछि गोटे मां बापांकर हटा डेथ हेगला आउ मां ताको माने कोन मां रोजगार क्षम नुहंती जोटा कि पिला को पाठ पढिबा पई तार जो स्पॉन्सरशिप टा कोन पाई दिया जाए हेल्थ न्यूट्रिशन और एजुकेशन तीनटा जिनस पे स्पॉन्सरशिप दिया जाए तो सेई क्षेत्र रे सीडब्ल्यूसी स्पॉन्सरशिप भी ऑर्डर करी थाए धर जो गोटे बापा पैरालिसिस से की पड़े छे मां को तो ता बापा अगर देखिबा का ता बापा गर काम करिवारे टाइम जाउ छे सेतबेले से पिलाटी को माने पैसा रोजगार करके पिलाटी को पाठ पढ़ेबा तापे मुश्किल हो जाउछ से क्षेत्र रे भी चाइल्ड वेलफेयर कमिटी स्पॉन्सरशिप रो व्यवस्था करी थांदे अच्छा आफ्टर केयर केतबेले दिया जाय पिला को चाइल्ड वेलफेयर कमिटी आफ्टर केयर मैम बोले हां जितबेले 18 इयर्स गुटी पिला को हे जाय तो सीसीआई रे सेटा 16 इयर्स रो तर रिस्टोरेशन पाइंका सब जितसर डॉक्यूमेंटेशन काम स्टार्ट हे जाय प्लानिंग हे जाय तो 18 इयर्स जितबेले ताको हेला से दिन ही ताको आफ्टर केयर तापरे ताको मिलिबो तो जोटा कि 21 इयर्स दबार कारण कोन आफ्टर केयर काहे कि दिया जाय कारण मे जितबेले गुटे ऑप्शन के सेमी ऑर्फन पिलाटा इंस्टीट्यूशन रे रही जाय छि बाहर को आसला परे संगे संगे सोसाइटी सहित एडजस्ट होबा पई आ रहबा पई बहुत भलो बहुत भलो बढ़िया बढ़िया ताको कोनसी गोटे वैज्ञानिक शिक्षा दिया जाए ताको बेले बेले डॉक्टर छले भी 21 वर्ष पर्यंत पिलाटी को से आफ्टर केयर रे मन ताको लिंक करा जाय थे आफ्टर केयर समय रे भी ताको किछि परिमाने पैसा ताको मिलि थाए आ को इंस्टीट्यूशन गुडा को छ सेटा रो लिस्ट भी डिस्ट्रिक्ट चाइल्ड प्रोटेक्शन यूनिट प्रोवाइड करि थांदे अच्छा फॉस्टर केयर कौन ना फॉस्टर केयर रे को मने जानते सेटा भी सीडब्ल्यूसी से कथा है मुझे जो आजा ऑर्फन जानी ऑर्फन पाए तंको 5 इयर्स पर्यंत जोटा दिया जाय थे गार्डियनशिप पे आइदर 5 इयर्स परे जदी पिल्ला और बोथ पेरेंट्स को भी आउथरे काउंसलिंग करा जाय और पिल्ला रे जदि इंटरेस्ट आगो को कंटिन्यू करे जे नाही मु ए अडॉप्टिव पेरेंट्स को सहित मु रहिबे लाइफ टाइम तो सेई जो ड्यूरेशन ता 5 इयर्स पजन दिया जेते मो मतलब ओते सेईटा ही फॉस्टर केयर हां नाही फॉस्टर केयर एक्चुअली फॉस्टर केयर चाहे माने कोन चाइल्ड वेलफेयर कमिटी केमिति फॉस्टर केयर को डिसाइड करे था गोटे फैमिली प्रथमे गोटे लिस्ट ऑफ फैमिली प्रोवाइड करथांती डिस्ट्रिक्ट चाइल्ड प्रोटेक्शन यूनिट जे ए पिला मान ए फैमिली मानन को पिला मानन को फॉस्टर केयर रे दिया जिवो तो से जो डिस्ट्रिक्ट चाइल्ड प्रोटेक्शन यूनिट जो फैमिली को डिसाइड करथांती से मानकर को जिंस को तांकर फाइनेंशियल बैकग्राउंड तांकर लीगल किछि तांकर माने धरा जो तांको अगेंस्ट किछि केस अछि कि नाही तांकर एक्सटेंडेड फैमिली संगे पिला केमिति रिलेशनशिप अछि से परिवार रो से परिवार रे कोनसी डिजीज नाही तो टर्मिनल डिजीज फिजिस बहुत जिनस को फैक्टर को कंसीडर करके फिर गोटे परिवार को फॉस्टर केयर पई गोटे फिट फैमिली बोली डिसाइड करा जाय थाय डिसाइड कर सला पर जो पिला माने अडॉप्शन रे लिंक हेई नथांती से मानन को गोटे फैमिली लाइक एनवायरनमेंट दबा पई से मानन को फॉस्टर केयर रे रखा जाय थाय अच्छा आमे जेतोले ए सब आ गोटे फिट पर्सन आमे जेतोले स्पोंसर से पिला को दो जो पिलाटी पिलाटी जहाँ पाखरे रहिला जो गार्डियन को पैसा डा दिया जाए तांको फिट पर्सन हिसाब रे आमे रखि थाउ फिट फैसिलिटी बहुत गुडा जो ऑर्गेनाइजेशन जेतोले एप्लीकेशन दियंती सेतोले सीडब्ल्यूसी फिट फैसिलिटी बोली भी गोटे ऑर्गेनाइजेशन को डिक्लेअर करी थाए आउ कोन करे ना चाइल्ड केयर इंस्टीट्यूशन जो अछि से सब इंस्टीट्यूशन रो इंस्पेक्शन मध्य सीडब्ल्यूसी करी थाए
ଯେ ତାର ପ୍ରପର ଷ୍ଟାଣ୍ଡାର୍ଡ ଅଫ୍ କେୟାର ଦିଆଯାଉଛି କି ନାହିଁ, ପିଲାଙ୍କୁ ଯୋଉ ହେଲ୍ଥ ଫେସିଲିଟି ଦେବା କଥା ଦିଆହଉଛି କି ନାହିଁ, ପିଲାଙ୍କର ଏଜୁକେସନଟା ଠିକ ଅଛି କି ନାହିଁ, କେହି ପଢେଇବାକୁ ପିଲାକୁ ଆସୁଛନ୍ତି କି ନାହିଁ, ପିଲାମାନଙ୍କର ଇଣ୍ଡିଭିଜୁଆଲ କେୟାର ପ୍ଲାନକୁ ଦେଖିକିରି ତାଙ୍କର କଣ ପ୍ରୋଗ୍ରେସ ହଉଛି ଆଉ କଣ ପ୍ରୋଗ୍ରେସ ଦରକାର ସେଗୁଡା ବି ସିଡବ୍ଲ୍ୟୁସି ସଜେଷ୍ଟ କରିଥାଏ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନକୁ। ତାପରେ ଆମେ ଯେତେବେଳେ ପିଲାଙ୍କ ସାଙ୍ଗରେ କାମ କରିବା, ଟାଇମ ହେଇଗଲାଣି, ତଥାପି ମୁଁ ଏଇ ପ୍ରିନ୍ସିପଲ ଗୁଡାକ କହିଦଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୁଁ ସାରିଦେବି। ଯେତେବେଳେ ଆମେ ପିଲା ଗୋଟେ ଜୁଭେନାଇଲ ଜଷ୍ଟିସ ଆକ୍ଟ ଅଣ୍ଡରରେ ଯେଉଁମାନେ ବି ଷ୍ଟେକ୍ ହୋଲ୍ଡର ମାନେ କାମ କରୁଛନ୍ତି, ବି ଆମେ ମାନେ ବି ଆପଣମାନଙ୍କ ସୋଚର ଟିମ୍ର ଯୋଉ ମେମ୍ବର ମାନେ କାମ କରୁଛନ୍ତି, ଯେତେବେଳେ ପିଲାଙ୍କୁ ରେସ୍କ୍ୟୁ କରୁଛନ୍ତି, ବହୁତ ଗୁଡ଼ାଏ ପ୍ରିନ୍ସିପଲ ଫଲୋ କରିବେ। ସେ ପ୍ରିନ୍ସିପଲ ହେଲା ପ୍ରିଜମ୍ପସନ୍ ଅଫ୍ ଇନୋସେନ୍ସ। ଗୋଟେ ପିଲାଟା ସବୁବେଳେ ଆମେ ଭାବିବା ଯେ ସେ ଗୋଟେ ଇନୋସେଣ୍ଟ ପିଲା, ସେ ଯାହା ବି କରିଥାଉ, ସେ ଘରୁ ଦୌଡ଼ିକି ଆସିଥାଉ କି ଏଲୋପେଣ୍ଟ କେସ୍ ହଉ କି ସେ ଘରୁ ପଇସା ମେଞ୍ଚେ ନେଇକି ଆସିଥାଉ କି ଯାହା ହଉ, ତଥାପି ଆମେ ଭାବିବା ଯେହେତୁ ପିଲା, ପିଲାମାନେ ଇନୋସେଣ୍ଟ, ସେଇଟା ସବୁବେଳେ ଭାବିକି ଆମେ ପିଲାକୁ ଗୋଟେ ଇନୋସେଣ୍ଟ ଭାବିକି ଗ୍ରହଣ କରିବା। ତାପରେ ପ୍ରିନ୍ସିପଲ ଅଫ୍ ଡିଗ୍ନିଟି ଆଉ ୱର୍ଥ। ଗୋଟେ ପିଲାର ଡିଗ୍ନିଟି ଅଛି, ତାର ଗୋଟେ ୱର୍ଥ ଅଛି, ତାର ଗୋଟେ ମୂଲ୍ୟ ଅଛି। ସବୁ ପିଲା ତାଙ୍କ ୱେରେ ଇମ୍ପୋର୍ଟାଣ୍ଟ, ତାଙ୍କ ୱେରେ ସେମାନେ ଇମ୍ପୋର୍ଟାଣ୍ଟ। ସବୁ ଆସିଙ୍କର କିଛି ନା କିଛି ମୂଲ୍ୟ ଅଛି। ଆମେ ଆଜ୍ ଏ ହ୍ୟୁମାନ ବିଙ୍ଗ ବି ଆମମାନଙ୍କ ଭିତରେ କାହାର ଖରାପ ଗୁଣ ଥିଲେ ବି ବହୁତ ଗୁଡ଼ିଏ ଭଲ ବି ଜିନିଷ ଅଛି। ତେଣୁକରି ଆମେ ଯେତେବେଳେ କାହାକୁ ବି ଟ୍ରିଟ୍ କରିବା, ସେ ପିଲା ହଉ କି ବଡ଼ ହଉ, ତାଙ୍କୁ ଡିଗ୍ନିଟି ଆଉ ତାଙ୍କର ୱର୍ଥ ଦେଇକି ଆମେ ତାଙ୍କୁ ସାଙ୍ଗରେ ବ୍ୟବହାର କରିବା, ତାଙ୍କୁ ସବୁବେଳେ ତାଙ୍କର ଇମ୍ପୋର୍ଟାନ୍ସ ଦେବା। ତାପରେ ହଉଛି ପ୍ରିନ୍ସିପଲ ଅଫ୍ ପାର୍ଟିସିପେସନ୍। ଆମେ ପିଲା ପାଇଁ ଯେକୌଣସି ଡିସିସନ୍ ନଉଛେ, ଧରାଯାଉ ପିଲାକୁ ଆମେ ଘରକୁ ଛାଡ଼ିବା ନା ଇନଷ୍ଟିଚ୍ୟୁସନ୍ରେ ରଖିବା, ନା ପିଲା ପାଇଁ ଗୋଟେ ବହି କିଣିକି ଯେତେବେଳେ ଆଣୁଛେ ବି ଘରେ, ଯେତେବେଳେ ବାପା ମା ବି କିଛି ଗୋଟେ ପିଲା ପାଇଁ ଚିନ୍ତା କରୁଛନ୍ତି, ପିଲାର ପାର୍ଟିସିପେସନ୍ଟା ସେଇଠି ରହିବ। ପିଲାକୁ ପଚାରିକିରି ତା ପାଇଁ ସବୁବେଳେ ଡିସିସନ୍ଟା ନିଆଯିବ। ତାପରେ ହଉଛି ବେଷ୍ଟ ଇଣ୍ଟରେଷ୍ଟ ଅଫ୍ ଦ ଚାଇଲ୍ଡ। ସବୁବେଳେ ସେଇଟା ହଉଛି ମହାମନ୍ତ୍ର ଆମର ଜୁଭେନାଇଲ ଜଷ୍ଟିସ୍ ଆକ୍ଟରେ। ପିଲାଙ୍କ ସାଙ୍ଗେ ଯେତେବେଳେ ଆମେ କାମ କରୁଛେ, ସେଇଟା ହଉଛି ମହାମନ୍ତ୍ର ଭାବିକି କାମ କରିବା କଥା। ପିଲାର ବେଷ୍ଟ ଇଣ୍ଟରେଷ୍ଟ ଫୁଲଫିଲ୍ ହଉଥିବ, ତାର ସବୁ ପ୍ରକାରର ରାଇଟ୍ସ କିଛି ବି ଭାଓଲେଟ୍ ହଉନଥିବ, ତାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହଉଥିବ। ଆମେ ଯୋଉ ବି ଡିସିସନ୍ ନଉଛେ ପିଲା ପାଇଁ, ଯୋଉଥିରେ କି ତାର ସବୁ ପ୍ରକାର ପୋଟେନ୍ସିଆଲ ତା ଭିତରେ ଯୋଉ ପିଲାର ଅଛି, ତାର ସେଇ ସବୁ ଜିନିଷଟା ତାର ଡେଭଲପମେଣ୍ଟ ଯେମିତି ହଉଥିବ, ତାହେଲେ ସେଇଟା ହଉଛି ତାର ବେଷ୍ଟ ଇଣ୍ଟରେଷ୍ଟ ହବ ପିଲା। ତାପରେ ଫ୍ୟାମିଲି ରେସ୍ପନ୍ସିବିଲିଟି, ପ୍ରିନ୍ସିପଲ ଅଫ୍ ଫ୍ୟାମିଲି ରେସ୍ପନ୍ସିବିଲିଟି। ଫ୍ୟାମିଲିର ପ୍ରାଇମେରୀ ଦାୟିତ୍ୱ ହେଲା ସେ ପିଲାର କୋଉ ସେଫ୍ ଏନ୍ଭାୟରମେଣ୍ଟ ଦେବେ, ତାର ଦାୟିତ୍ୱ ନେବେ, ପିଲାଟା କେମିତି ବିକଶିତ କରିବ, ସେଟା ସବୁ ପରିବାରର ଦାୟିତ୍ୱ ରହିବା କଥା। ଯେତେବେଳେ ପରିବାରଟି ଦାୟିତ୍ୱ ନେଇପାରେ, ନେଇ ନପାରେ, ସେତେବେଳେ ଷ୍ଟେଟ୍ ଆଗକୁ ଆସିଥାଏ ଆଉ ପିଲାର ଦାୟିତ୍ୱଟା ନେଇଥାଏ। ସେଫ୍ଟି, ଧରାଯାଉ ଆମେ ପିଲାଟାକୁ ରେସ୍କ୍ୟୁ କରିକି ଆଣୁଛେ, ତାକୁ ତାର ସେଫ୍ଟିଟା କୋଉଠି ଅଛି? ଧରାଯାଉ ଏବେ ପ୍ୟାଣ୍ଡେମିକ ଟାଇମ୍ ଚାଲିଛି, ପିଲାଟାକୁ ଆମେ ଗୋଟେ ମାସ୍କ ପିନ୍ଧେଇବା, ସାନିଟାଇଜର ତା ହାତ ସଫା କରିବା, ଅଟୋରେ ଯଦି ଯାଉଛେ ଦେଖିବା ଅଟୋରେ ସେ ଡ୍ରାଇଭରଟା ମାସ୍କ ପିନ୍ଧିଛି କି ନାହିଁ, ତାହେଲେ ତାର ସେଫ୍ଟିଟାକୁ ଆମେ ନିହାତି ଭାବରେ ଦେଖିବା। ପିଲାଟାକୁ ଆମେ ଯେତେବେଳେ ପିଲାଟା ସାଙ୍ଗରେ ଡିଲ୍ କରୁଛୁ, ପିଲାର ସେଫ୍ଟିଟାକୁ ଆମେ ସବୁବେଳେ ତାର ପ୍ରୋଟେକ୍ସନ୍ ଦବା, ତାର ଯେମିତି ସେଫ୍ଟିଟାକୁ ଆମେ ସବୁବେଳେ ଦେଖିବା, ତାର ଇମୋସନାଲ ସେଫ୍ଟି ହଉ, ଫିଜିକାଲ ସେଫ୍ଟି ହଉ, ଯୋଉଟା ହଉ, ସବୁ ଜିନିଷଟାକୁ ଆମେ ଦେଖିବା। ନନ୍ ଷ୍ଟିଗ୍ମାଟାଇଜ୍ ଆଣ୍ଡ ସିମାଣ୍ଟିକ୍। ପିଲାଟାକୁ କେବେ ବି ଆମେ ଷ୍ଟିଗ୍ମାଟାଇଜ୍ କରିବାନି, ଆମେ କହିବାନି ଯେ ଏଇ ୱେଷ୍ଟବେଙ୍ଗଲ ପିଲା ଗୁଡାକ ମୂର୍ଖ ଗୁଡାକ, କିଛି ପାଠ ପଢ଼ନ୍ତିନି, ଯେତେବେଳେ ଆସୁନି ଦେଖିବ ତାଙ୍କୁ ଗୋଟେ ସାଇନ୍ ବି କରି ଆସୁନି, ଯେତେବେଳେ ସାଇନ୍ କରିପାରିବନି ଆମେ ରାଗିକିରି ସେମିତି କହିଦେବା, ସେଇଟା ନୁହେଁ। ଆମେ କେବେ ବି ପିଲାକୁ ଷ୍ଟିଗ୍ମାଟାଇଜ୍ କରିବା ନାହିଁ। ନନ୍ ୱେଭର୍ସ ଅଫ୍ ରାଇଟ୍ସ, ତାର ଯାହା ବି ରାଇଟ୍ସ ଅଛି ସେଟା ଯେମିତି ଭାଓଲେଟ୍ ନ ହୁଏ। ତାର କଣ କଣ ରାଇଟ୍ସ ଅଛି କିଏ କହିବ? କଣ କଣ ରାଇଟ୍ସ ଅଛି କିଏ କହିବ? ଚାରିଟା ରାଇଟ୍ସ ସବୁ ଅଛି, ମେନଲି ରାଇଟ୍ ଟୁ ସର୍ଭାଇଭାଲ ମ୍ୟାଟର, ବଞ୍ଚିବାର ଅଧିକାର, ରାଇଟ୍ ଟୁ ଡେଭଲପମେଣ୍ଟ ବିକଶିତ ହେବାର ଅଧିକାର, ରାଇଟ୍ ଟୁ ପାର୍ଟିସିପେସନ ଭାଗ ନେବାର ଅଧିକାର, ଆଣ୍ଡ ରାଇଟ୍ ଟୁ ପ୍ରୋଟେକ୍ସନ ସୁରକ୍ଷା ପାଇବାର ଅଧିକାର। ଭେରି ଗୁଡ୍, ଭେରି ଗୁଡ୍। ତାପରେ ପ୍ରିନ୍ସିପଲ ଅଫ୍ ଇକ୍ୱାଲିଟି ଆଉ ନନ୍ ଡିସ୍କ୍ରିମିନେସନ୍। ସବୁବେଳେ ସବୁ ପିଲାଙ୍କୁ ଆମେ ଇକ୍ୱାଲି ଟ୍ରିଟ୍ କରିବା,
ধর যে গোটে গরিব গন্ধিয়া ড্রেস পত্র পিন্ধিকে আসছি সে পিলাটাকে হে হে তু তু সেইটি বস না তু তু সেইটি ছু না তু মতো ছু না সেমতি ব্যবহার করি সবু পিলা আমা পাই সমান গোটে ধনী ঘর পিলা হো গোটে সফা সুতরা পিলা হো গোটে গরিব পিলা হো গোটে মলি মুন্ডিয়া পিলা হো সবু পিলা আমা পাখরে সমান তার প্রাইভেসি আর কনফিডেনশিয়ালিটি আমি সবুবেলে রাখিবা সেটা হচ্ছে গোটে বড় প্রিন্সিপল যেটা কি জুভেনাইল জাস্টিস অ্যাক্ট রে অছি বি সেকশন 74 রে যদি আমি পিলার প্রাইভেসি কি কনফিডেনশিয়ালি আমি কাহা সঙ্গে শেয়ার করুছি যদি তার কিছু বি কনফিডেনশিয়াল জিনিস কি তার প্রাইভেসি কু যদি কিছু আঁচ আসুছি তাহলে বি দণ্ড বিধান অছি সেথিপাই তেণু সেথিপাই আমি সববেলে চেষ্টা করিবা পিলার প্রাইভেসিটা আমি যেমন কোঠি বি ରାଗରେ ପଳେଇ ଆସିଛି ତ ତା ଫ୍ୟାମିଲିକୁ ରିପାଟ୍ରିଏଟ୍ ହବା ଦରକାର ଅଛି ରେଷ୍ଟୋରେସନ ହବା ଦରକାର ଅଛି ଆମେ ଜେନେରାଲି କଣ କରୁ ଯଦି ଆମ ଜୁରିଡିକ୍ସନର ପିଲାଟି ନଥାଏ ତାହେଲେ ଆମେ ତାକୁ ରିପାଟ୍ରିଏଟ୍ କରୁ ଯୋଉ ଡିଷ୍ଟ୍ରିକ୍ଟର ସେ ପିଲାଟି ବିଲଙ୍ଗ କରୁଥାଏ ଧର ଯୋଉ କୋଉ ଷ୍ଟେଟ୍ ଅଦର ଷ୍ଟେଟ୍ର ପିଲାଟି ହେଇଥିବ ତାହେଲେ ଆମେ ସେଇଠି କ'ଣ କରିଥାଉ ତାଙ୍କର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତାଙ୍କର ଚାଇଲ୍ଡ ୱେଲ୍ଫେୟାର କମିଟି ସେମାନଙ୍କୁ ଲେଟର ଲେଖୁ ସେମାନଙ୍କୁ ଲେଟର ଲେଖିଲା ପରେ ପିଲାଟିର ଆଡ୍ରେସ୍ କନଫର୍ମେସନ୍ ଯେତେବେଳେ ହେଇଯାଏ ଆମେ ପିଲାକୁ ସେଇ ଷ୍ଟେଟ୍କୁ ଆଇଦର ରିପାଟ୍ରିଏଟ୍ କରୁ ନହେଲେ ଡିଷ୍ଟ୍ରିକ୍ଟକୁ ରିପାଟ୍ରିଏଟ୍ କରୁ କାହିଁକି ନା ସେମାନଙ୍କର ବାପା ମା ସେଇଠି ଆସିବେ ପିଲାଟି ତାଙ୍କ ପାଖକୁ ଯିବାକୁ ସୁବିଧା ହବ ଆଉ ଯଦି ବି ତାକୁ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ ରଖାଯିବ ସେଇଠି ତାଙ୍କ ବାପା ମା ଆସିକି ତାଙ୍କୁ ଦେଖା ବି କରିପାରିବେ ତ ସେଥିପାଇଁ ତାଙ୍କ ତାର ଜୁରିଡିକ୍ସନ ଅନୁସାରେ ପିଲାଙ୍କୁ କେୟାର ଆଉ ପ୍ରୋଟେକ୍ସନ ଦିଆଯାଇଥାଏ ପ୍ରିନ୍ସିପଲ ଅଫ୍ ଫ୍ରେଶ୍ ଷ୍ଟାର୍ଟ ଗୋଟେ ପିଲାଟା ଯାହା ବି ଦୌଡ଼କୁ ଏଲୋପମେଣ୍ଟ କେସ୍ ହଉ କି କୋଉ ଚାଇଲ୍ଡ ଲେବର ହଉ କି ଗୋଟେ ପିଲାଟା ରନ୍ ଆୱେ କରିଛି ଘରୁ ସେ ରାଗିକି ଆସିଥାଉ ହଉ ସବୁବେଳେ ଆମେ ଚେଷ୍ଟା କରିବା ପିଲାଟି କେମିତି ଗୋଟେ ନୂଆ ପ୍ରକାରର ତାର ଏବେ ଯୋଉ ଜୀବନଟା ହବ ଗୋଟେ ଫ୍ରେଶ୍ ଷ୍ଟାର୍ଟ କରିବ କେମିତି ସେ ଭଲ ଭାବରେ ଗୋଟେ ଆମେ ତାକୁ କେମିତି ଗୋଟେ ଭଲ ଆଉ ସୁନ୍ଦର ଗୋଟେ ନୂଆ ଜୀବନ ତାର ସେ ତା ପଛରେ ଯାହା କରିଛି ସେ ସବୁ ଆକ୍ଚୁଆଲି ଏଇଟା ହଉଛି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ର ଯୋଉ ଜେଜେବିରେ ଯୋଉ ପିଲାମାନେ ଚାଇଲ୍ଡ ଇନ୍ କନ୍ଫ୍ଲିକ୍ଟ ୱିଥ୍ ଲ ରେ ଆସନ୍ତି ସେମାନେ ଯୋଉ କ୍ରାଇମ୍ କରିଥାନ୍ତି ସେସବୁକୁ ଭୁଲିକିରି ତାର ଫ୍ରେଶ୍ ଷ୍ଟାର୍ଟ କରିବା ପାଇଁ ସବୁବେଳେ କୁହାଯାଇଥାଏ କିନ୍ତୁ ଆମ କ୍ଷେତ୍ରରେ ବି ଏଟା ଲାଗୁ ପିଲାଟା ପଛ ଜୀବନ ଯାହା ବି ଥାଉ ସେ ବେଗିଂ କରିଥାଉ କି ଯାହା କରିଥାଉ ଏବେ କେମିତି ସେ ଗୋଟେ ଭଲ ଲାଇଫ ତାର ଫ୍ରେଶ୍ ଷ୍ଟାର୍ଟ କରିବ ଗୋଟେ ନୂଆ ଷ୍ଟାର୍ଟ କରିବ ସେଥିପାଇଁ ଆମେ ସମସ୍ତଙ୍କର ଚେଷ୍ଟା ରହିବା ଦରକାର ଇନଷ୍ଟିଚ୍ୟୁସନାଲାଇଜେସନ ଇଜ୍ ଦ ଲାଷ୍ଟ ରିସର୍ଟ ସବୁବେଳେ ଆମେ ଚେଷ୍ଟା କରିବା ପିଲାଟା କେମିତି ତା ଫ୍ୟାମିଲି ବେସ୍ଡ କେୟାର ଆଉ ଇନଷ୍ଟିଚ୍ୟୁସନଟାକୁ ସବୁବେଳେ ଲାଷ୍ଟ ପ୍ରାୟୋରିଟି ଦବା ସେଥିପାଇଁ ଆମେ ଯେତେବେଳେ ପିଲାର କାଉନସେଲିଂ କରୁଛେ ତାର ଡିଟେଲ ଆଡ୍ରେସ୍ ତା ଠାରୁ ଏକ୍ସଟ୍ରାକ୍ଟ କରିବାକୁ ଚେଷ୍ଟା କରିବା ସେ କୋଉଠୁ ଆସିଲା କେମିତି ଆସିଲା ବେଳେବେଳେ ବହୁତ ପିଲା କହିପାରନ୍ତିନି ତିନି ଚାରି ଦିନ ଲେଟ୍ ହେଇଗଲେ ସେଗୁଡ଼ା ବି ସବୁ ଭୁଲି ଯାଇଥାନ୍ତି ବହୁତ ଛୋଟ ଛୋଟ ପିଲା ଯୋଉମାନେ ଆସନ୍ତି କୋଉ ଜାଗାରୁ ଆସିଛି କେମିତି ଆସିଛି ସେଠି କଣ ଅଛି ସେଠି ମନ୍ଦିର ଅଛି କୋଉ ତାଙ୍କ ଘରଟା କୋଉ ଜାଗାରେ ତାଠୁ ଯେତେ ପାରିବା କାଉନସେଲିଂ କରିକି ଆମେ ଯେତେବେଳେ ପ୍ରଥମେ ଗୋଟେ ପିଲାଟାକୁ ରେସ୍କ୍ୟୁ କରୁଛେ ଆପଣମାନେ ଯେତେବେଳେ କରୁଛନ୍ତି ତାଠୁ ଯେତେ ପ୍ରକାର ଡାଟା ହବ ତାଠୁ କଲେକ୍ଟ କରିକି ରଖିବାର ଅଛି କାହିଁକି ସେ ଫ୍ୟାମିଲିକୁ ଯେମିତି ସେ ଫେରିପାରିବ ତ ମୁଁ ମୋର ଏଇଠି ରଖୁଛି କାରଣ ଟାଇମ୍ ହେଇଗଲାଣି ଆପଣମାନଙ୍କର ଯଦି କିଛି କହିବାର ଅଛି କି ପଚାରିବାର ଅଛି ପଚାରିବାର ହ୍ୟାଲୋ ମ୍ୟାଡମ୍ ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାଡମ୍ ଏବେ ଆମେ ଓପନ୍ ଡିସ୍କସନ୍ ଗୋଟେ କରିବା ଯାହାର ଯାହା ଡାଉଟ୍ସ ଅଛି ବା କନଫ୍ୟୁଜନ୍ ଅଛି ସେମାନେ କ୍ଲାରିଫାଇ କରିବେ ଆଜ୍ଞା ହ୍ୟାଲୋ ମ୍ୟାଡମ୍ ଆଜ୍ଞା ମ୍ୟାଡମ୍ ଗୋଟେ ଆଉଥିରେ ଗୋଟେ ଆଉଟ୍ କ୍ୱେଶ୍ଚିନ୍ ଟେ ରହୁଛି ମୁଁ ଜାଣିବାକୁ ଚାହୁଁଥିଲି ସେଟା କେମିତି କ'ଣ କନେକ୍ଟ କରାଯିବ ଆଜ୍ଞା ପିଲାମାନେ ମିଶନ୍ତୁ ଆମର ଭିତରେ ଯଦି କଥା ନ ହବା କିଛି ଆମର ଯାହା ବି ଅଛି ସେ ମିଶନ୍ତୁ କିନ୍ତୁ ଆଉ ଗୋଟେ ଫ୍ୟାମିଲି ସେ ଚାହୁଁନାହିଁ ପିଲାକୁ ମିଶିବା ପାଇଁ ସେ ତା ପିଲାଟାକୁ ଘର ଭିତରେ ରଖିଛୁ ଜବରଦସ୍ତି ସେ ପିଲାଟା ବି ଖାଉ ନାହିଁ ପିଉ ନାହିଁ ସେ ସବୁବେଳେ ସେ ପିଲାଟାକୁ ଖୋଜୁଛି ତ ସେ କେସ୍ରେ ମ୍ୟାଡମ୍ କ'ଣ କରାଯାଇ ପାରିବ ସେଇ କେସ୍ରେ ଆକ୍ଚୁଆଲି ମୋର ଯଦି ସଜେସନ୍ ଦିଆଯିବ ତାହେଲେ ଆମର ଯୋଉମାନେ ଟିକେ ଭଲ କାଉନସେଲିଂ କରିପାରନ୍ତି ଯୋଉମାନେ କି କାଉନସେଲିଂ ଫିଲ୍ଡରେ ଯୋଉମାନଙ୍କର ଭଲ ନଲେଜ୍ ଅଛି
ସେ ଦିଟା ପରିବାରକୁ ଏକାଠି ଡାକିକିରି ଯଦି ତାଙ୍କୁ କାଉନସେଲିଂ କରାଯାଏ ଯେ ପିଲାର ଛୋଟବେଳର ସାଙ୍ଗ ହବା ଜିନିଷଟା କେତେ ଇମ୍ପୋର୍ଟାଣ୍ଟ ପିଲା ପାଇଁ, ପିଲାର ସେଟା ମାନସିକ ଆଉ ଶାରୀରିକ ତାର ଗ୍ରୋଥରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ସେତେବେଳେ ତାଙ୍କୁ ଗୋଟେ ଯଦି ଦିଟା ପ୍ୟାରେଣ୍ଟସ୍କୁ କାଉନସେଲିଂ କରିପାରିବା, ଯୋଉ ପରିବାରଟି ଆପଣ କହୁଛନ୍ତି ବୁଝିପାରୁନାହାନ୍ତି, ତାଙ୍କୁ ଯଦି କାଉନସେଲିଂ ଠିକ ଭାବରେ କରିପାରିବା, ମୁଁ ଭାବୁଛି ବୋଧେ ଏଇଟା ଏଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ ଆଉ ପିଲାମାନେ ପରସ୍ପର ମଧ୍ୟରେ ମିଶିକି ଖେଳିପାରିବେ। ପିଲାମାନଙ୍କର ଯେହେତୁ ସାଙ୍ଗସାଥି ହବା ଭଲରେ ଗ୍ରୋ କରିବା, ଚାଇଲ୍ଡ ୱେଲଫେୟାର କମିଟିରେ ବି ଆପଣ ଗୋଟେ ଆପ୍ଲିକେସନ ଦେଇପାରିବେ। ଚାଇଲ୍ଡ ୱେଲଫେୟାର କମିଟି ଦି ଜଣ ପରିବାରଙ୍କୁ ଡାକିକିରି ବି ବୁଝେଇକିରି ତାଙ୍କୁ ବୁଝେଇ ପାରିବେ। ମ୍ୟାଡମ ଗୋଟେ କ୍ୱେଶ୍ଚିନ ଥିଲା। ଆଜ୍ଞା ମ୍ୟାଡମ, ଯୋଉ ସରେଣ୍ଡର କେସ୍ କହିଲେ ତ ତାର ଲିଗାଲ ପ୍ୟାରେଣ୍ଟ ମ୍ୟାଡମ ସରେଣ୍ଡର କରିପାରିବେ କି ପିଲାକୁ? ଧରାଯାଉ ସାର୍, ଯଦି ଦି ଜଣ ମା ବାପା ଦି ଜଣ ଅଛନ୍ତି, ଦି ଜଣରୁ ଜଣେ ଧରାଯାଉ ସରେଣ୍ଡର କରିବାକୁ ଯେତେବେଳେ ପିଲାଟିକୁ ଚାହିଁବ, ଯଦି ଜଣେ ସରେଣ୍ଡର କରିବାକୁ ଚାହୁଁଛି, ତାହେଲେ ଏଗେନ୍ ସେଇ ଯୋଉ ତାର ପେପରରେ ପବ୍ଲିକେସନ ହବା କଥା, ଯେମିତି ତାର କେହି କ୍ଲେମାଣ୍ଟ ଅଛନ୍ତି କି ନାହିଁ ତାହେଲେ ପେପରରେ ପବ୍ଲିକେସନ ହବ, କାରଣ ତାର ଅଦର ଯୋଉ ସ୍ପାଉସ୍ ଥିବେ ସେ କାଳେ ଇଣ୍ଟରେଷ୍ଟେଡ ଥିବେ ପିଲାକୁ ରଖିବା ପାଇଁ କି କଣ କରିବା ପାଇଁ, ତେଣୁକରି ତାର ସେମିତି ୱାଇଡଲି ସର୍କୁଲେଟେଡ ନ୍ୟୁଜ୍ ପେପର 72 hours ଭିତରେ ତାର ଡିଟେଲ୍ସଟା ପେପର ପବ୍ଲିକେସନ ହବ, ତାର ଏଫଆଇଆର ଲଜ୍ ହବ, ତାର ଗୋଟେ ସୋସିଆଲ ଇନଭେଷ୍ଟିଗେସନ କରିବା ପାଇଁ ବି ଅର୍ଡର ଦିଆଯାଇଥାଏ, ଯୋଉଠି ପିଲାଟି ଥାଏ ଯେମିତିକି ସ୍ପେଶାଲ ଆଡପ୍ସନ ଏଜେନ୍ସିରେ ଯୋଉ ଥାଏ, ତ ସେଠି ସେମାନଙ୍କୁ ବି ଦିଆଯାଇଥାଏ। ସବୁ ଜିନିଷ ଦେଖିଲା ପରେ ସେ ସରେଣ୍ଡର କରିପାରିବ। ସରେଣ୍ଡର କରିବା ପାଇଁ ଗୋଟେ ଡିଡ୍ ହେଇଥାଏ, ଡିଡ୍ ଅଫ୍ ସରେଣ୍ଡର। ଆଉ ଯେତେବେଳେ ଜଣେ ଅନୱେଡ୍ ମଦର ଧରାଯାଉ ସରେଣ୍ଡର କରିବାକୁ ଚାହୁଁଛି, ସେତେବେଳେ କଣ ହୁଏ ନା ଜଣେ ସିଙ୍ଗିଲ ଲେଡି ମେମ୍ବରଙ୍କ ପ୍ରେଜେଣ୍ଟରେ ସେ ସରେଣ୍ଡର କରିପାରିବେ। ମ୍ୟାଡମ ତାର ଯୋଉ ବାୟୋଲୋଜିକାଲ ପ୍ୟାରେଣ୍ଟ ଯେତେବେଳେ ସରେଣ୍ଡର କରିବାକୁ ଚାହିଁବେ ମ୍ୟାଡମ, ତ ସେମାନେ କୋଉଠି କଣ୍ଟାକ୍ଟ କରିବେ ମ୍ୟାଡମ? ଚାଇଲ୍ଡ ୱେଲଫେୟାର କମିଟିରେ। ଚାଇଲ୍ଡ ୱେଲଫେୟାର କମିଟିରେ। ଓକେ, ଥ୍ୟାଙ୍କ ୟୁ ମ୍ୟାଡମ। ଆଜ୍ଞା, ଥ୍ୟାଙ୍କ ୟୁ। ଆଉ କାହାର କିଛି ଡାଉଟ ଅଛି? କାରଣ ଆମେ ଆଉ 5 ମିନିଟ୍ ଭିତରେ ମିଟିଂଟାକୁ ଏଣ୍ଡ। ହ୍ୟାଲୋ, ମ୍ୟାଡମ ଆଫ୍ଟର କେୟାର ପ୍ରୋସେସଟା କୋଉଠି ଅଛି? ଏ ସୁବିଧାଟା ଓଡ଼ିଶାରେ କୋଉ କୋଉ ଜାଗାରେ ଦିଆଯାଉଛି ସେଟା ଟିକେ ଜାଣିବାକୁ ଚାହୁଁଛି। ଆଫ୍ଟର କେୟାର ଆକ୍ଚୁଆଲି ଆଫ୍ଟର କେୟାର ପାଇଁ ଆପଣଙ୍କୁ ବି ମାନେ ଯୋଉ ପିଲାଟି ଇନଷ୍ଟିଚ୍ୟୁସନରେ ଥାଏ ସିଏ ଯେତେବେଳେ ଇନଷ୍ଟିଚ୍ୟୁସନରୁ ବାହାରେ ସେଇ ପିଲାଟିକୁ ଆଫ୍ଟର କେୟାର ହିଁ ପାଇଁ ହିଁ ସୁବିଧା ଦିଆଯାଇଥାଏ। ତ ସେଇଥିପାଇଁ କେତେ ଗୁଡ଼େ ଇନଷ୍ଟିଚ୍ୟୁସନ କୁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ ଗୋଟେ ଲିଷ୍ଟ ରଖିଥାନ୍ତି, ଏଇ ଏଇ ଇନଷ୍ଟିଚ୍ୟୁସନରେ ସେମାନଙ୍କୁ ବୈଷୟିକ ଶିକ୍ଷା ଦିଆଯାଇପାରିବ ଆଫ୍ଟର କେୟାରରେ। ସେଇଠି ସିଡବ୍ଲ୍ୟୁସି ଅର୍ଡର କରିଥାଏ ତାଙ୍କୁ, ସେଠି 2000 rupees ଲେଖେ, ତ ପ୍ରାୟ 21 years ପର୍ଯ୍ୟନ୍ତ ତାଙ୍କୁ ସୁବିଧାଟା ମିଳିଥାଏ। କଣ? ହ୍ୟାଲୋ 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 ହଁ, ମୋ ମାନେ ମୋ କହିବା କଥା ଯେ ଏମିତି କୌଣସି ଇନଷ୍ଟିଚ୍ୟୁସନ ଅଛି କି ଯେ କି ଯେମିତି ଆମେ ପିଲାମାନଙ୍କୁ ରେସ୍କ୍ୟୁ କରି ରଖାଇ ତାଙ୍କୁ ହେଲ୍ପ କରାଯାଉଛି, ସେମିତି ଆଫ୍ଟର କେୟାର ପାଇଁ କିଛି ଅଛି କି ସେଲ୍ଟର ଟାଇପ୍ର କିଛି? ଆଫ୍ଟର କେୟାର ବି ବହୁତ ଗୁଡେ ଇନଷ୍ଟିଚ୍ୟୁସନ କୁ ଆଫ୍ଟର କେୟାର ପାଇଁ ଫ୍ରି ଫାସିଲିଟି ସେମାନଙ୍କୁ ବି ଡିକ୍ଲେୟାର କରାଯାଉଛି। ଗୋଟେ ଆଗେ ତାଙ୍କର ଗୋଟେ ଇନକ୍ୱାରି ହଉଛି ସେମାନଙ୍କର ଆଫ୍ଟର କେୟାର ଫାସିଲିଟିଜ ଅଛି କି ନାହିଁ ଦେଖିକିରି, ସେଇଠି ସେଇ ଅନୁସାରେ ହିଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଗୋଟେ ଲିଷ୍ଟ ପ୍ରିପେୟାର କରୁଛି ଯେ ଏଇମାନେ ହିଁ ଆଫ୍ଟର କେୟାର ଦେଇପାରିବେ, କିନ୍ତୁ ସେମାନେ ଇନଷ୍ଟିଚ୍ୟୁସନରେ ରହିବା ଦରକାର ଅଛି। ଆଫ୍ଟର କେୟାର ଯୋଉ ପିଲାମାନେ ପାଇବେ ସେମାନେ ଇନଷ୍ଟିଚ୍ୟୁସନରେ ଯୋଉ ପିଲା ରହିଥିବେ ସେମାନେ ଯେତେବେଳେ 18 years ହବ ସେମାନଙ୍କୁ ହିଁ ଆଫ୍ଟର କେୟାର ଦିଆଯାଏ। I think ma'am ଭୁବନେଶ୍ୱରରେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେମିତି YCDA ଅଛି, YCDA ତ ଏବେ ବହୁତ ଗୁଡେ ଅର୍ଗାନାଇଜେସନ ଚାଲିଛି, ବାଣପୁରରେ ବି ଚାଲିଛି, ଆମର ଆଗରେ ବି ଚାଲୁଛି, ଏବେ ଜୀବନଜ୍ୟୋତିରେ ବି ପ୍ରୋସେସିଂ ଚାଲିଛି, ଆମର ଏବେ ସବୁ ଇନକ୍ୱାରି ଚାଲିଛି, ସେଗୁଡାକ ଗୋଟେ ଟିମ୍ କରାଯାଇଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍, ଆମର ଚାଇଲ୍ଡ ୱେଲଫେୟାର କମିଟି, ସେମାନେ ସବୁ ମିଶିକି ଗୋଟେ ଟିମ୍ କରାଯାଇଛି, ସେମାନେ ଯାଇକି ଇନକ୍ୱାରି କରୁଛନ୍ତି, ଦେଖୁଛନ୍ତି ଯେ ସେଇଠି ଫିଟ୍ ଫାସିଲିଟି ଅଛି କି ନାହିଁ, ଆଫ୍ଟର କେୟାର ସୁବିଧା ଅଛି କି ନାହିଁ, ପିଲାମାନେ କିଛି ଆଫ୍ଟର କେୟାର ସୁବିଧା ପାଇପାରିବେ କି ନାହିଁ, ତାପରେ ଦେଖିକି ସେ ଇନଷ୍ଟିଚ୍ୟୁସନକୁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଗୋଟେ ଲିଷ୍ଟ ପ୍ରିପେୟାର କରୁଛନ୍ତି।
ମ୍ୟାମ୍ ଡିଡିୱାଇ ଜିକେ ଥ୍ରୁରେ ବି ତ ହେଲ୍ପ କରି ହବ ନା ଛୁଆ ମାନଙ୍କୁ ଶୁଭୁନି ବାବୁ ମ୍ୟାମ୍ ଜୋରେ କୁହ ପର୍ମିନୀ ଟିକେ ଜୋରେ କୁହ ଶୁଣେ ଗଲାନି ମ୍ୟାଡାମ୍ ଡିଡିୱାଇ ଜିକେ ଥ୍ରୁରେ ବି ତ ହେଲ୍ପ କରନ୍ତି ନା ମାନେ ହଁ ସେଇଠି ବହୁତ ପିଲା ଯାଉଛନ୍ତି ପଢିବା ପାଇଁ ସେଇଠି ସେଇଠି ବହୁତ ପିଲା ପଢୁଛନ୍ତି ବହୁତ ପିଲାଙ୍କୁ ସେଇଠି ବି ଲିଙ୍କ କରାଯାଇଛି କାରଣ ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ବି ହେଲେଣି ସେ ବହୁତ ପିଲାମାନେ ଚାକିରି ବି ପାଇଲେଣି ପ୍ରାୟ ଜେନେରାଲି ଯଦି ଦୁଇ ବର୍ଷ ଭିତରେ ବି ପିଲାମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁନାହାନ୍ତି 21 ଇୟର୍ସ ପର୍ଯ୍ୟନ୍ତ ବି ଆଫ୍ଟର କେୟାର ଫେସିଲିଟିଜ୍ ବି ଦିଆଯାଉଛି ମ୍ୟାଡାମ୍ ମୋର ଗୋଟେ କ୍ୱେଶ୍ଚିନ୍ ଅଛି ମ୍ୟାଡାମ୍ ଯୋଉମାନେ ସେକ୍ସୁଆଲ ଅବ୍ୟୁଜ୍ ଚାଇଲ୍ଡରେ ବି ଗୋଟେ କହିଲେ ସେକ୍ସୁଆଲ ଅବ୍ୟୁଜ୍ ଚାଇଲ୍ଡରେ ସପୋଜ୍ ଗୋଟେ ଚାଇଲ୍ଡ ସେକ୍ସୁଆଲ ଅବ୍ୟୁଜ୍ ହେଇଛି ତା ଫ୍ୟାମିଲି ମେମ୍ବର ମାନଙ୍କ ଦ୍ୱାରା ହଉ କେହି ରିଲେଟିଭ୍ ଥିବେ ସେମାନଙ୍କ ଦ୍ୱାରା ସେ ସେକ୍ସୁଆଲ ଅବ୍ୟୁଜ୍ ହେଇଥାଏ ଚିଲଡ୍ରେନ୍ସ ମାନେ ଜେନେରାଲି କିନ୍ତୁ ମାନେ ସୋସିଆଲର ଯୋଉ ଗୋଟେ ମାନେ ସୋସିଆଲ ଆକ୍ସେପ୍ଟାନ୍ସ ଅଛି ସେଇ ଛୁଆମାନଙ୍କୁ କେହି ବି ଆକ୍ସେପ୍ଟ କରନ୍ତିନି ତ ଭିକ୍ଟିମ୍ ଯିଏ ହେଇଥାଏ ସେ ଏଇ ସବୁ ଜିନିଷ ଜାଣେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ଲାଇନ୍ ଅଲଗା ସମସ୍ତେ ଜାଣନ୍ତି କିନ୍ତୁ ସେ କାହା ପାଖରେ ବି ସେଇଟା ଏକ୍ସପୋଜ୍ କରେନି ତ ଆଜ୍ ଏ ମେମ୍ବର ଅଫ୍ ସିଡବ୍ଲ୍ୟୁସି ସେଥିରେ ସିଡବ୍ଲ୍ୟୁସି ର ରୋଲ୍ କଣ ରୁହେ ଆଉ ସୋସିଆଲ ୱାର୍କର ମାନଙ୍କ ରୋଲ୍ କଣ ରୁହେ କେମିତି ସେମାନେ ତାକୁ ଜଷ୍ଟିସ୍ ପ୍ରୋଭାଇଡ୍ କରିପାରିବେ ମୁଁ ଜାଣିବି ସେକ୍ସୁଆଲି ଆବ୍ୟୁଜ୍ ହେଇଛି ବୋଲି ଜାଣିବା ଜାଣିଲା କିଏ କିଏ କେମିତି କହିଲାନି ଜାଣିବେ କେମିତି ହଁ ସେ ଛୁଆ ସେୟାର କରିଥିବ କାହାକୁ କିନ୍ତୁ ତାପରେ ବି ଅଲଗା ଭିକ୍ଟିମ୍ ସେ ଯେହେତୁ ଥାଏ କିନ୍ତୁ ତାର କଣ ଅଛି ନା ତାକୁ ନା କାଉନ୍ସେଲିଂ ସପୋର୍ଟ ପ୍ରୋଭାଇଡ୍ କରାଯାଇଥାଏ ବହୁତ ସ୍ପେଶାଲ କାଉନସିଲର ବି ଅଛନ୍ତି ଯୋଉଟା କି ଲିଷ୍ଟ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଯୋଉମାନେ କି ଚାଇଲ୍ଡକୁ ସାଇକୋଲୋଜିକାଲ ସପୋର୍ଟ ଦେଇଥାନ୍ତି ଆଉ ତାକୁ କାଉନସେଲିଂ କରିଥାନ୍ତି କାଉନସେଲିଂ କଲାବେଳେ ଧୀରେ ଧୀରେ ଇନଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିକି ଚାଇଲ୍ଡର କାଉନସେଲିଂ କରାଯାଇଥାଏ ତାକୁ ଡାଇରେକ୍ଟ କ୍ୱେଶ୍ଚିନ୍ କୌଣସି ବି ପଚରା ଯାଇନଥାଏ ତାକୁ ଭଲ ଖାଇବା ଜିନିଷ ଦିଆଯାଇଥାଏ ଭଲ ଖେଳନା ଦିଆଯାଇଥାଏ ସେଇଥିରେ ପିଲାକୁ ତାକୁ ଟିକେ ମୋଟିଭେଟ୍ କରିକି ତାଠୁ କଥାଟାକୁ ଧୀରେ ଧୀରେ କରିକି ଆଦାୟ କରାଯାଇଥାଏ ତାପରେ ଆଦାୟ କଲା ପରେ ତାଠୁ ସବୁ ଡିଟେଲ୍ସ ଇନଫର୍ମେସନ ନେଲା ପରେ ଚାଇଲ୍ଡ ୱେଲଫେୟାର କମିଟି ଧର ଯୋଉ ତାର ଏଫଆଇଆର ଲଜ୍ କରିବାର ଅଛି କାହା ଯିଏ କରିଛି ସେକ୍ସୁଆଲ ଆବ୍ୟୁଜ୍ ଯୋଉ ଯିଏ ଲୋକ ତାକୁ କରିଥିବ ଯଦି ସେ କହିନି କାହାକୁ ପ୍ରଥମେ କହିଲା ଚାଇଲ୍ଡ ୱେଲଫେୟାର କମିଟି ଜାଣିଲା ଯେ ନାଇଁ ପିଲାଟା ସେକ୍ସୁଆଲି ଆବ୍ୟୁଜ୍ ହେଇଛି ତାହେଲେ ଚାଇଲ୍ଡ ୱେଲଫେୟାର କମିଟି ତାର ସେଇ ଲୋକ ଏଗେନ୍ଷ୍ଟ ଏଫଆଇଆର ଲଜ୍ କରିଥାଏ ତାପରେ ତାର ଯୋଉ ଲିଗାଲ ଆକ୍ସନ ନବା କଥା ଯାହା ଚାଇଲ୍ଡ ୱେଲଫେୟାର କମିଟି ତାକୁ କେମିତି କମ୍ପେନ୍ସେସନ ମିଳିବ ଭିକ୍ଟିମ୍ କମ୍ପେନ୍ସେସନ ମିଳିବ ସେ ଡାଲସା ସାଙ୍ଗରେ ସେଥିପାଇଁ କୋଅର୍ଡିନେସନ କରିଥାଏ ତାପରେ ତାର ଯାହା ଯେମିତି ତାକୁ ଯୋଉ ସପୋର୍ଟ ପର୍ସନ ପ୍ରୋଭାଇଡ୍ କରିବା ଦରକାର ଅଛି ତାହେଲେ ତାକୁ ସପୋର୍ଟ ପର୍ସନ ପ୍ରୋଭାଇଡ୍ କରାଯାଇଥାଏ ଯଦି ଇଣ୍ଟରପ୍ରିଟର ଦରକାର ଅଛି ଇଣ୍ଟରପ୍ରିଟର ପ୍ରୋଭାଇଡ୍ କରାଯାଇଥାଏ ଯଦି ଡିଜାବଲ ଚାଇଲ୍ଡ ଅଛି ଡିଜାବଲ ଚାଇଲ୍ଡର ଆକ୍ଟ ଅନୁସାରେ ସେ ପିଲାକୁ କଣ ସପୋର୍ଟ ଦିଆଯିବ ସେଇ ଅନୁସାରେ ବି ସେ କାମ କରିଥାଏ ଆଉ ଗୋଟେ ହେଲା ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟ ଯୋଉ ବନା ହୁଏ ସେଇଟା କାଉନସିଲର ଯୋଉମାନେ ଥାନ୍ତି ସେମାନେ ବନାନ୍ତି ତ ଆମକୁ ସେଦିନ ଗୋଟେ ମାନେ ସେସନରେ ଜଣେ ମ୍ୟାଡାମ କହିଥିଲେ କି ସେମାନେ ଏକ୍ଜାକ୍ଟ ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟ ଯୋଉଟା ବନେଇଥିଲେ ଯୋଉ ୱାର୍ଡିଂ ଛୁଆ କି ତା ପ୍ୟାରେଣ୍ଟସ ଯାହା ସହିତ କନେକ୍ଟେଡ ୟୁଜ୍ କରିକି ସେମାନେ ସେଇଟା ସିଡବ୍ଲ୍ୟୁସିରେ ମାନେ ମାନେ ପ୍ରୋଭାଇଡ୍ କରିବେ ସବମିଟ୍ କରିବେ ସେ ରିପୋର୍ଟକୁ ୱିଦିନ 15 ଡେଜ୍ରେ ଯଦି ସେମାନେ ଏକ୍ସଟ୍ରା କିଛି ଆଡ୍ କରିଦେଇଥାନ୍ତି କି ସେମାନେ ଇଏ କରିବେ ସେମାନଙ୍କ ପାଇଁ କିଛି ପନିସମେଣ୍ଟ ଅଛି କି ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟରେ ପନିସମେଣ୍ଟ ନଥାଏ କିନ୍ତୁ ସିଡବ୍ଲ୍ୟୁସି ଯଦି ସାଟିସ୍ଫାଏଡ୍ ନ ହୁଏ ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟରେ ଧରାଯାଉ ଚାରିଟା ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟ ଦିଆହେଇଛି ଆଉ ସେଗୁଡାକ ସବୁ ଏକା ପ୍ରକାର ଲାଗେ କପି ପେଷ୍ଟ ଭଳିଆ ସେଠି ସିଡବ୍ଲ୍ୟୁସି କୁ ମାନେ ଟିକେ ଡାଉଟ୍ ଆସେ ଯେ ଏଇଟା ପ୍ରକୃତରେ ସେମାନେ ସେ ଫ୍ୟାମିଲି ମେମ୍ବର ମାନଙ୍କ ସାଙ୍ଗେ ମିଶିକି ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟଟା ବନେଇଛନ୍ତି ନା ବନେଇ ନାହାନ୍ତି ସେମାନେ କଣ କରନ୍ତି ନା ସେମାନଙ୍କ ସାଙ୍ଗରେ ଯେ ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟଟା ଦେଇଥାଏ ତାକୁ ଆଉ ଥରେ କୁହନ୍ତି ଯେ ତମେ ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟଟା ଆଉ ଥରେ ଭଲ କି ବନେଇକି ଦିଅ ତ ସେ ତାପରେ ତାକୁ ବେସ୍ କରିକି ଧର ଯୋଉ ଆମର ସ୍ପନ୍ସରସିପ୍ ର ଆସିଲା ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟରେ ଆମେ ଦିଟାକୁ ବେଳେବେଳେ ଦେଇଦେଉ ଦି ଜଣଙ୍କୁ ଅଲଗା ଅଲଗା ଦେଇଥାଉ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍କୁ ଦେଇଦେଲୁ ଆଉ ଗୋଟେ ଇନଷ୍ଟିଚ୍ୟୁସନକୁ ଦେଇଦେଲୁ ଯେ ତାର ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟଟା ବନେଇକି ଦିଅ ତ ସେତେବେଳେ ଯଦି କଣ୍ଟ୍ରାଡିକ୍ଟୋରୀ ହେଲା ଯଦି ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟଟା ମ୍ୟାଚ୍ କରୁନି ତାହେଲେ ଆମେ ପୁଣି ଏଗେନ୍ ଆଉ ଥରେ ବି ତାକୁ ଦରକାର ପଡିଲେ ଆଉ ଥରେ ବି ଆମେ ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟ ବା ହୋମ୍ ଷ୍ଟଡି ତାର ହୋମ୍ ଷ୍ଟଡିରେ ଡିଟେଲ ଆସିବ ତ ହୋମ୍ ଷ୍ଟଡି ରିପୋର୍ଟ କରିବାକୁ ବି ଆମେ ଅର୍ଡର କରିଥାଉ ଯେ ତାର ହୋମ୍ ଷ୍ଟଡି ରିପୋର୍ଟ ଦିଅନ୍ତୁ ହୋମ୍ ଷ୍ଟଡି ରିପୋର୍ଟଟା ଜେନେରାଲି ଡିଟେଲ ହେଇଥାଏ
फोटो फोटो सब सहित थाए तो होम स्टडी टा भी होम स्टडी जनरली स्पॉन्सरशिप बेले हम होम स्टडी टा जनरली करथाउ पिला ओके स्पॉन्सरशिप दबा गुरु हम होम स्टडी टा करथाउ कारण पिलार एक्चुअली ता घर रो कंडीशन कोन सीडब्ल्यूसी तो जाई परिबो नी तार फोटो देखि कि सेठी देखि कि से सब सीडब्ल्यूसी डिसाइड करथाय जे ताको केते स्पॉन्सरशिप दिया जिवो कोन Thank you so much, madam. Thank you all of you for joining this meeting. And lastly, gote group photo pai samaste jodi possible hoji gote video tike on karanto. Ami gote group photo na pai gote bhalo picture only 1 minute pai. So jetole mu 3 koibi setole mu click karibi picture 1 2 And three. Thank you. Again, thank you so much, madam. Apna unkara jaha bhi webinar ro topic aur jaha bhi apna kar elaboration rahila, bahut bhala rahila. Aur eita Odia language re hitla, to easily samajhte, mane bujhi parle, jaha doubt bhi clear kari parle. Aur day to day operation ne jaha bhi doubt asibo, apna ka amko sabu bade support karandi, cooperate karandi. हो आशा करूछि बाकी टीम मेंबर को जदि भी किछि कोनोसी स्टेज रे डाउट आसे तो मते कहिले मु मैडम को नंबर भी आपन मानको देई परबी आपन डायरेक्टली मैडम को सहित आइदर कॉल या मेल रे कि मेसेज रे आपन कम्युनिकेट भी करि परबे मु भी सब टीम रो मेंबर माने को धन्यवाद जणौछि समस्त बहुत पार्टिसिपेट करले आ भलो भी लागिला आउ इंटरेक्टिव थिला जेहेतु सेशन दा सेथि पई मते भी भल लागला टिके करबा पई नहले मते लागी थांदा मु कांथवाडा का संगे कथा होची कारण वेबिनार रे जनरली आमे कोन ऑफलाइन रे करिवार अभ्यास अछि आउ मते भी वेबिनार रे करिवा पई मु भी टिके रिलक्टेंट होथली मु कहली तेनु करे आपण माने मु सेथि पई समस्त कहली जे वीडियो ऑन रखिबा आ पार्टिसिपेट करिवे ताहले सेशन ता निश्चित भाबरे इंटरेस्टिंग हबो आ समस्त को धन्यवाद भाग्यवती हुवंतु पद्मिनी हुवंतु आउ सार माने भी हुवंतु समस्ते बहुत सुंदर पार्टिसिपेट करले आउ निश्चित भाबरे आपण मानकर जदी कोनोसी बा डाउट थिबो चाइल्ड वेलफेयर कमिटी रो रिलेटेड जदी कोनोसी क्वेश्चन थिबो कि जुवेनाइल जस्टिस एक्ट को नै कि कोनोसी क्वेश्चन रहिला कि चाइल्ड लेबर को नै कि कोनोसी क्वेश्चन रहिला कि चाइल्ड मैरिज को नै कि रहिला कि पोक्सो एक्ट को नै कि रहिला आपण माने मते निश्चित भाबरे पचारी परिबे ओ कांटेक्ट भी करबे धन्यवाद थैंक यू सो मच मैडम थैंक यू Thank you.